वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। सूर्यकोटि समप्रभ निर्विघ्नं कुरु मे देव। कविता दिगल दीदी को पुष्पगुच्छ सहित स्वागत जणाइबो। वर्तमान आमर विद्या नेत्र वीरेंद्र स्थान को पुष्पगुच्छ देके स्वागत ताली है स्वागत करबो। यस आणि बड़ा सारा नहीं बुझी रहा वर्तमान विभिन्न नाम हमें खबर जणावे करू पुष्पगुच्छ दे करता है सर एमिति तो अवसर काले यात्रा ताई मारी वाली ना आनंद निश्चित भाव में पाइब। 2024 मसीह आम क्लस्टर 3 जन शिक्षक शिक्षयित्री विद्यालय नहीं तो गोटे छोटिया सम्मान प्रदान करने उत्सव रखा व्यवसाय निकट में निश्चित चिरपुष्ट हेबी जेहेतु से आज आम अंग प्रतिष्ठा करके पंचायत होती अवसर मिले शिक्षक शिक्षक मोर नमस्कार जेहेतु से अनुरोध रक्षा कर बहुमूल्य समय आम समय गोटे स्वागत गीत गाइबे आम पिला आमे आज आम भवन आज आम सागे सागे जो कर्म करते क्लस्टर लेवल रे आज आम 3 जन भाई भौणी मैंने आम पाखर विदाय नहीं आम खुशी ये लगुच जे समस्ते आज एकत्रित हो आम सार ऑफिस सार मैंने रमेश आज दायित्व भविष्य अवसरकालीन जो चलापथ प्रशिक्षित होगापी जो आम संग्रह कर भगवान पाखे जो प्रार्थना करवा आगर चलापथ को प्रशिक्षित करने आयोजन होती आज आम कौन करवा आमर ये चाकरी काल मध्य आसो आम यहाँ चाकरी काल जॉइन कर आम या अल्प समस्ते जानी जिते भी आम कौन दरकार पड़े आमको दीदी बहुत माने कौन आमको बहुत साहाଯ୍य करती
କେତେବେଳେ ବି କ'ଣ ଅସୁବିଧା ଥାଏ କି କ'ଣ ବୁଝିପାରୁନାହାନ୍ତି କି କ'ଣ ହେଉଛନ୍ତି, ଯେତେବେଳେ ଆମର ଚିଠି ପତ୍ର ବା କ'ଣ ହେଇଥାଏ ସାଙ୍ଗେ ସାଙ୍ଗେ ଆମକୁ ଜଣାନ୍ତି। ଆଉ ଏଇଟା କରିଛନ୍ତି ନା ନାହିଁ, ସେଇଟା କରିଛନ୍ତି ନା ନାହିଁ, ଆଉ କି ସବୁ ଚିଠି ପତ୍ର ଆସିଛି ସବୁ ସେ ଜଣାନ୍ତି। ସିଏ ଆଜି ଆମ ଗହଣରୁ ଆମକୁ ଛାଡ଼ି ବିଦାୟ ନେଉଛନ୍ତି, ତେଣୁ ବହୁତ ଦୁଃଖର କଥା। ଆଉ ସାର୍ ବି ସବୁବେଳେ ମାନେ କ'ଣ ତାଙ୍କର ଆମର ଜାଣିବା ଭିତରେ ସବୁ ତାଙ୍କର ପହଞ୍ଚାଇବି ସବୁବେଳେ ଆସନ୍ତି। ଆଉ ଶିକ୍ଷକ ଯେତିକି ଶିକ୍ଷକତା ଭିତରେ ମାନେ ମୋର ସଂସ୍ପର୍ଶରେ ଯେତିକି ଆସନ୍ତି ସିଏ ବହୁତ ଭଲ, ଆମକୁ ସିଏ ବି ବହୁତ ସାହାଯ୍ୟ କରନ୍ତି। ଆଉ ଯେତେବେଳେ ବି ଯାହା ଜାଣିଥାନ୍ତି ସାଙ୍ଗେ ସାଙ୍ଗେ ଆମକୁ ଜଣାନ୍ତି। ଆଉ ମାନେ ଯେତିକି ଆମର ଅଫିସିଆଲ କାମ ପତ୍ର ସବୁ ସିଏ ସବୁବେଳେ ତାଙ୍କ ଟାଇମ୍ ଅନୁସାରେ କରନ୍ତି ଆଉ ଆମକୁ ଜଣାନ୍ତି। ତେଣୁ ସିଏ ବି ଆମ ଗହଣରୁ ଆଜି ଆମକୁ ଆମଠାରୁ ବିଦାୟ ନେଇକି ଯାଉଛନ୍ତି। ତେଣୁ ବହୁତ ଦୁଃଖ ଲାଗୁଛି, କ'ଣ କରିବା, ଦିନେ ତ ଦିନେ ନେବାକୁ ପଡ଼ିବ ଅବସର। ତେଣୁ ମୁଁ ଆଉ ବେଶୀ କିଛି କହୁନି, ଏମିତି କରି ମୋର ବକ୍ତବ୍ୟ ବନ୍ଦ କରୁଛି। ଏହାପରେ ମଲ୍ଲିକପଡ଼ାର ସାର୍ଙ୍କ ଆଦିତ୍ୟ ସାର୍ଙ୍କୁ ଅନୁରୋଧ କରିବି ତାଙ୍କର ସହିତ କାର୍ଯ୍ୟରତ ଥିବା ଶିକ୍ଷା ଅଧିକାରୀ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଆଜି ଆମର ବୀରେନ୍ଦ୍ର ସାର୍ ଆଉ ଅଭିଯୋଗ ପିଢ଼ି ବିଜୟ ସାର୍ ସେମାନେ ଆମ ଗହଣରୁ ବିଦାୟ ନେଇଛନ୍ତି। ଦୁଃଖର ବିଷୟ, ସେମାନେ ଦୀର୍ଘ ଦିନ ବିଦ୍ୟାଳୟରେ କାର୍ଯ୍ୟକ୍ରମ କରି ତାଙ୍କର ଜୀବନ ଶିକ୍ଷାର ସମାପ୍ତି କରିଛନ୍ତି। ତେଣୁ କଥା ଅଛି ସାର୍ ବିଦ୍ୟା ଥାଏ ଯାହା ସେମାନେ ଯେଉଁ ବିଦ୍ୟା ଦେଇ ଆସିଥିଲା ତାର ସେଠୁ ପାଇଛନ୍ତି ବା ଅବସର ଗ୍ରହଣ କରିଛନ୍ତି। ଆଉ ଦୁଃଖର କଥା ଏତିକି ଯେ ମୁଁ ତାଙ୍କ ପାଖରେ ଯଦି କୌଣସି ଭୁଲ କରିଥିଲି ଆମ ରଖିବା ଭିତରେ ବା ମାନେ ଗୋଟେ କ୍ଲାସ୍ ଗୋଟେ ସ୍କୁଲ ରଖିବା ଭିତରେ ତାଙ୍କ ଧରା ହୋଇଥିବାର କୌଣସି ଭୁଲ ହେଇଥାଏ ତାହେଲେ ମୋତେ କ୍ଷମା ପ୍ରାର୍ଥନା କରିବେ। ଆଉ ବୀରେନ୍ଦ୍ର ସାର୍ ମଧ୍ୟ ବିଜୟ ସାର୍ଙ୍କ ପାଖରେ ମୁଁ ଯିବା ସମୟରେ ତାଙ୍କ ସହିତ ବହୁତ ଠିଆ ହେବା ଗାଡ଼ି ଯିବା ସମୟରେ ନମସ୍କାର କରିଥାଏ, ସେଇଟା ମଧ୍ୟ ତା ପାଇଁ ଯଦି ଭୁଲ ହେଇଥାଏ ମୋତେ କ୍ଷମା କରିବେ। ଆଉ ବିଶେଷ କିଛି କହୁନି, ମୁଁ ବହୁତ ମନେ କରୁଥାଏ। ଏହି ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ ଆମର ମନୋରଞ୍ଜନ ପାଇଁ ଗୋଟେ ଛୋଟିଆ ନୃତ୍ୟ ପରିବେଷଣ କରିବେ, ତ ସେମାନଙ୍କ କରତାଳି ସହିତ ସ୍ୱାଗତ ଜଣାଇବାକୁ फ्रंट साइड ले बोले तो फ्रंट साइड तो करते Thank you.
ଏଠି ସେଇଟା ବଢ଼େଇନି କମାଇନି। କୋଉଟା ଅଭ୍ୟାସ ଯାଇଲେ ସେ ସେଇଠି ଯାଇ କୋଉଟା ପ୍ରାକ୍ଟିସ୍ ନାହିଁ ପ୍ରାକ୍ଟିସ୍ କଲେ ହିଁ ଜଣକ ଭବିଷ୍ୟ ନାହିଁ ତାହେଲେ ଗାଈ ହେଇଯିବ କିନ୍ତୁ ତୋର ହବ ନହେଲେ ଅପୋନେଣ୍ଟ ଛଡ଼ା କିଛି ନାହିଁ। ସରି ନାହିଁ ଚଲା ପଥ କାମ କରିଯାଅ ଭାଇ ଭଉଣୀ ମୋ ବାଣ୍ଟୁଥାଅ ଦୁଃଖ ସୁଖ କାମ କରିଯାଅ ଭାଇ ଭଉଣୀ ମୋ ବାଣ୍ଟୁଥାଅ ଦୁଃଖ ସୁଖ ଚଲା ପଥ ପୁଣି କୁସୁମିତ ହଉ ଠାକୁରଙ୍କ ଠାରେ ଅଳି ଚଲା ପଥ ପୁଣି କୁସୁମିତ ହଉ ଠାକୁରଙ୍କ ଠାରେ ଅଳି ଭୁଲି ଯିବେନି ଆମ୍ଭମାନଙ୍କୁ ଦେଉଥିବେ ସ୍ନେହ ଢାଳି ଭୁଲି ଯିବେନି ଆମ୍ଭମାନଙ୍କୁ ଦେଉଥିବେ ସ୍ନେହ ଢାଳି ଲେଖୁ ଲେଖୁ ମୁଁ ଅନେକ ଲେଖିଛି ଦର୍ଶନ ଧରିବ ଜମା ଏତିକି କହି ମୁଁ ଏଇଠି ରହୁଛି ଦଶ ଥିଲେ ଦେବ କ୍ଷଣ ଦଶ ଥିଲେ ଦେବ କ୍ଷଣ ମହୋଦୟଙ୍କୁ ମୋର ନମସ୍କାର। ତାଙ୍କ ନିକଟରେ ଥିବା ମ୍ୟାଡ଼ାମ ମହାଶୟଙ୍କୁ ମୋର ନମସ୍କାର। ଆଉ ମିଟିଂ ପରିଚାଳନା କରିଥିବା ଆମର ଆରିସ୍କର କଷ୍ଟମର ସିଆଶିଷ ପାଢ଼ୀ ମ୍ୟାଡ଼ାମଙ୍କୁ ମଧ୍ୟ ମୋର ଯଥାମାନ୍ୟ। ତାର ସଙ୍ଗେ ସଙ୍ଗେ ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ଭାବୁଛି ସେମାନଙ୍କ ମୋର ବୟସ ନିଶ୍ଚିତ ଭାବେ ସାଙ୍ଗ ହୋଇଥାଏ। ତେଣୁ ସେମାନଙ୍କୁ ମୋର ଅଭିନବ ଆଶୀର୍ବାଦ ଏବଂ ଶୁଭ କଲ୍ୟାଣ। ଦେଖନ୍ତୁ ଆଜ୍ଞା, ମନେ ପଡ଼ିଯାଉଛି ମୋର ଚାକିରିର ଯୋଗଦାନ କରିବାର ତାରିଖ ଥିଲା 1990 ମସିହା ନଭେମ୍ବର ମାସ 6 ତାରିଖ ଦିନ ଫେରିଲା ବ୍ଲକ ଅନ୍ତର୍ଗତ ବନ୍ଦାପାଳ ଗ୍ରାମ ପଞ୍ଚାୟତ ସୁବର୍ଣ୍ଣ ପ୍ରଣାଳୀ ଗୋଟେ ଜଙ୍ଗଲୀ ଗାଁ ଥିଲା। ସେ ଗାଁ ହେଉଛି ଲମ୍ବାଖେତା। ସେଇ ଲମ୍ବାଖେତାରେ ମୁଁ ପ୍ରଥମେ ପୋଷ୍ଟିଂ ପାଇଥିଲି। ସେତେବେଳେ ମୁଁ କ'ଣ ଆମ ଘର ପରିବାର ମୋର ସାଙ୍ଗସାଥି ସମସ୍ତେ ଖୁସି ହୋଇଥିଲେ ଯେ ଯାହା ହଉ ଚାକିରି ଗୋଟେ ମିଳିବ। ବହୁତ କଷ୍ଟ ସମ୍ଭାଳିଛି ସାର୍। ସେତେବେଳେ ମୁଁ ବନ୍ଦାପାଳ ଯାଉଥିଲା ଗୋଟେ ମାତ୍ର ବସ୍ ଯାଉଥିଲା କଣ୍ଟ୍ରେକ୍ଟିଆ ବସ୍। ସେ ବସ୍ରେ ଆମେ ଯିବୁ କେରାଣ୍ଡିବାଲାରୁ ସେଟା ପହଞ୍ଚିବ ସେ ରାତି 7ଟା ବେଳକୁ। ଆମେ ରାତାରାତି ଚାଲି ବନ୍ଦାପାଳ ଯାଇଥିଲୁ। ଯେତେବେଳେ ତହସିଲଦାରକୁ କଥା 7ଟା ଥିଲା ଆମେ ଟାଇରେ ନିଆଁ ଲଗାଇ ସେ ବନ୍ଦାପାଳ ଲୋକମାନଙ୍କ ସହିତ ସାଙ୍ଗ ହୋଇ ଆମେ ସ୍କୁଲ ଯାଇଥିଲୁ। ବହୁତ କଷ୍ଟ ଅନୁଭବ କରିଛୁ। ଆମର ଭାଇ ନବୀନ ଭାଇ ମଧ୍ୟ ସେ ଜାଣିଛନ୍ତି, ଆମର ରାଜକୁମାର ଭାଇ ମଧ୍ୟ ଜାଣିଛନ୍ତି। ଯାହା ହଉ ସେହି କଷ୍ଟ ମୁଁ ସମ୍ଭାଳି
ଆଜି ଏଠି ଦୀର୍ଘ 20 ବର୍ଷ ଧରି ମାପାକାଲି ସ୍କୁଲରେ ରହିଲା ପରେ 2010 ମସିହାରେ ଆବେଶ ପଢ଼ା ସ୍କୁଲକୁ ମୋର ବଦଳି ହୋଇଥିଲା। ସେଠାରେ ଦୀର୍ଘ 5 ବର୍ଷ ଅତିବାହିତ କଲା ପରେ ଆମର ଗବାସୁର ପ୍ରାଥମିକ ବିଦ୍ୟାଳୟକୁ ମୁଁ ବଦଳି ହୋଇଥିଲି। ସେହି ଗବାସୁର ପ୍ରାଥମିକ ବିଦ୍ୟାଳୟ ଗତ ଅଗଷ୍ଟ 30 ତାରିଖ 2024 ମସିହାରେ ମୋ ଚାକିରିରୁ ଅବସର ଗ୍ରହଣ କରିଛି। ଯାହା ହଉ ଏତିକି ଖୁସି ଲାଗୁଛି। ମୁଁ ଭାବୁଥିଲି ଆମ କଷ୍ଟର ସାର୍ମାନେ ଦିଦିମାନେ କ'ଣ ବିଜୟ କାମ ସହ କରିବେ କି ନାହିଁ, ମନରେ ଗୋଟେ ଦ୍ୱନ୍ଦ୍ୱ ଥିଲା। ସେହି ଦ୍ୱନ୍ଦ୍ୱ ଆଜି ମୋର ଦୂର ହୋଇଯାଇଛି। ସମସ୍ତେ ଏକତ୍ରିତ ହୋଇ ଯେଉଁ ସଭା ଆୟୋଜନ କରୁଛନ୍ତି ସେଥିପାଇଁ ସେମାନଙ୍କୁ ମଧ୍ୟ ମୋର ଅଶେଷ ଅଶେଷ ଧନ୍ୟବାଦ। ଯାହା ହେଉ ଇଏ ହେଉଛି ନିରନ୍ତର ଖେଳ ଭଳି ଆଜ୍ଞା ସମୟ ସୁଯୋଗ ଦେଉଛି। ଚାକିରିରେ ଯଦି ଆମେ ଜଏନ୍ କରିବା ନିଶ୍ଚିତ ଭାବରେ ଆମେ ଅବସର ନେବା। ସେହି ଅବସରକୁ କି ଆଉ ରଖିପାରିବେ। ମୁଁ ଏହି ବିଦ୍ୟାକାଳୀନ ଅବସରରେ ମୋ ଯେଉଁ ପୂର୍ବ ଆମର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଭାଇମାନେ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ପ୍ରତ୍ୟେକ କହିବି ଚାକିରିରେ ଭଲରେ ଅବସର ନେବା ଏବଂ ସମସ୍ୟା ଭଲରେ ଅବସର ନେବା ବହୁତ ତଫାତ ଅଛି। ଆମେ ଭଲରେ କେମିତି ଅବସର ନେବା ଆଉ ସମସ୍ୟା ଭଲରେ କେମିତି ଅବସର ନେବା ସେଟା ଆମ ଉପରେ ହିଁ ନିର୍ଭର କରେ। ଆମେ ଯଦି ସରକାରୀ ଠାରୁ ଆମେ 2 ପଇସା ପାଉଛନ୍ତି, ଚାକିରି କରୁଛନ୍ତି, ଆମର କାର୍ଯ୍ୟକଳାପକୁ ଆମେ ଠିକ୍ ଭାବରେ ଚଳେଇବା ତାହେଲେ ଆମର ଅବସରକାଳୀନ ଭଲ ଭାବରେ ଯିବ, ସୁରକ୍ଷରେ ଯିବ, କୌଣସି ସମସ୍ୟା ହେବ। ଯଦି ଆମେ କାର୍ଯ୍ୟକ୍ଷେତ୍ରରେ ଅବହେଳା କରିବା ତାହେଲେ ନିଶ୍ଚିତ ଭାବରେ ଆମେ ସମସ୍ୟାକୁ ଆମେ ଚାଲିଯିବା। ତେଣୁ ମୋର ଶିକ୍ଷକ ଶିକ୍ଷକ ଭାଇମାନଙ୍କୁ କହୁଛି ଆପଣମାନେ ଠିକ୍ ସମୟରେ ସ୍କୁଲକୁ ଯିବେ, ଠିକ୍ ସମୟରେ ସ୍କୁଲକୁ ଆସିବେ ଛାତ୍ରଛାତ୍ରୀମାନଙ୍କୁ ନିଜର ପୁଅଝିଅକୁ ସ୍ନେହ କରିବେ। ଯେଉଁ ଷ୍ଟାଫ୍ମାନଙ୍କ ସହିତ ଭଲ ଥିବେ ସେହି ଷ୍ଟାଫ୍ମାନଙ୍କ ସହିତ ଭଲ ସୁସମ୍ପର୍କ ସ୍ଥାପନ କରିବେ। ଗୋଷ୍ଠୀ ସହିତ ମଧ୍ୟ ସେ ସମ୍ପର୍କ ସ୍ଥାପନ କରିବେ। କେତେବେଳେ ବି ସମୟ ସୁବିଧା ପହଞ୍ଚୁଛନ୍ତି ଆପଣମାନେ ଟିକେ କାମ ଯାଇକି ବୁଲିକି ପଳେଇ ଆସିବେ, ଲୋକମାନଙ୍କ ସହ ସମ୍ପର୍କ ରଖିବେ। ତତ୍ପରେ ଆଉ ଯେଉଁ ଆମର ଉପରସ୍ଥ ଅଧିକାରୀମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ଭଲ ବ୍ୟବହାର କରିବେ। ଆଉ ମେନ୍ କଥା ରହିଲା ଆପଣମାନେ ଜାଣିଛନ୍ତି ଆଜିକାଲି ସ୍କୁଲର ବହୁତ ଗୁଡ଼ିଏ ରେକର୍ଡ଼ପତ୍ର ମେଣ୍ଟେନାନ୍ସ କରିବାକୁ ପଡ଼ୁଛି। ସେହି ରେକର୍ଡ଼ପତ୍ର ଗୁଡ଼ିକ ଭଲ ଭାବରେ ମେଣ୍ଟେନାନ୍ସ କରିଥିବେ, ଟାଇମ୍ଲି କରିଥିବେ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ଚାକିରିଟା ସୁରକ୍ଷରେ ଚାଲିଯିବ। ବେଳେବେଳେ ଏମିତି ସମସ୍ୟା ହେଉଛି ଆମେ ଜାଣିଛନ୍ତି ବିଏସ୍ଆର୍ ସ୍କୁଲ ସବୁ ବୁଲୁଛନ୍ତି, ସବୁ ରେକର୍ଡ଼ପତ୍ର ସବୁ ଦେଖୁଛନ୍ତି, ଆମେ ଜାଣିଛନ୍ତି ଶୁଣୁଛନ୍ତି, କିନ୍ତୁ ସବୁବେଳେ ଆମେ ଅବହେଳା କ'ଣ ସାର୍ କ'ଣ ଆସିବେ କି ଆମ ସ୍କୁଲକୁ ସାର୍ ତ ହେଇକି 2-3ଟା ସ୍କୁଲ ଦେଖିକି ପଳେଇବେ, ଆମ ସ୍କୁଲକୁ ଆସିବେ କି ପ୍ରକାର ମନୋମତ ନେଇ ଆଜ୍ଞା ଆମ କାର୍ଯ୍ୟର ଅବହେଳା କରିବେ। ଅକସ୍ମାତ ଯଦି ସାର୍ ପଳେଇ ଆସିଲେ ସେଠୁ ଆମେ କ'ଣ କରିବୁ? କୌଣସି ଯଦି ଅଫିସର ଯଦି ଯାଆନ୍ତି ସ୍କୁଲକୁ ସେ ଆକୃଷ୍ଟ ମନୋଭାବ ନେଇକି ଯାଆନ୍ତିନି। ସେହି ଆକୃଷ୍ଟ ମନୋଭାବ ସେଇ ସ୍କୁଲରେ ତାଙ୍କ ସୃଷ୍ଟି କରିବେ। ଦେଖିବେ ରେକର୍ଡ଼ପତ୍ର ସାର୍ଙ୍କୁ ଦେଖିବେ କ'ଣ କରିବେ? ସାର୍ ଯଦି ଦେଖିକି ଭଲ ହେଇଛି, ପରିବେଶ ସଫାସୁତୁରା ଅଛି, ରେକର୍ଡ଼ ଠିକ୍ ଅଛି, ପିଲାମାନେ ସଫାସୁତୁରା ଅଛନ୍ତି, ଶ୍ରେଣୀ ସଂଖ୍ୟାଟା ଭଲ ଅଛି, ତାହେଲେ ଆପଣମାନଙ୍କୁ ସାର୍ ଧନ୍ୟବାଦ ଦେଇକି ଯିବେ। ଯଦି ଇନ୍ସପେକ୍ସନ୍ କରିବାର କୌଣସି ଭୁଲ ମଧ୍ୟ ଆସିଲା ତାହେଲେ କ'ଣ କରିବେ? ଯଦି ସେଠି ଅଫିସର ଯଦି ଭଲ ହୋଇଥିବେ ତାହେଲେ ଆପଣମାନଙ୍କୁ ବିପଦ ଉପଦେଶ ଦେଇକି ଯିବେ। ଯଦି ସେଠି ଆଗୁଆ ଅଫିସର ହୋଇଥିବେ ପେନ୍ ଆଣ୍ଡ ପେପରରେ କାମ କରିଦେବେ, ତାପରେ ଆପଣଙ୍କ ଜଣା ବନ୍ଦ ହେଇଯିବ। ତାପରେ ଆପଣମାନେ କହିବେ ସକାଳ ଯେ ଏ ବ୍ୟବସାୟ ଆସିଥିଲେ ମୋର ଡେଲି ରେଟ୍ ଲେଖା ହେଇନି ବୋଲି ଜଣା ବନ୍ଦ କରିବେ। ଅନ୍ୟ ସାଙ୍ଗସାଥିମାନଙ୍କୁ କହିବେ, ଅଫିସରମାନଙ୍କୁ ଅଯଥା ଦୋଷ ଦେବେ, କିନ୍ତୁ ଭୁଲଟା ଅଛି ନିଜର, ଏଟା ଆପଣମାନେ ଜାଣିପାରିବେ। ତେଣୁ ଆପଣମାନଙ୍କ ଏହି ବିଦ୍ୟାକାଳୀନ ଅବସରରେ ଏତିକି କହିବେ ଆପଣମାନେ ଠିକ୍ ସମୟରେ ସ୍କୁଲ ଯାଆନ୍ତୁ, ରେକର୍ଡ଼ପତ୍ର ଭଲ ଭାବରେ
କରନ୍ତୁ, ସ୍କୁଲଟାକୁ ସଫା ରଖନ୍ତୁ, ପିଲାମାନଙ୍କ ସହିତ ସମ୍ପର୍କ ରଖନ୍ତୁ, ଗୋଷ୍ଠୀ ସହିତ ସମ୍ପର୍କ ରଖନ୍ତୁ, ଆଉ ଉପରସ୍ଥ ଅଧିକାରୀ ମାନଙ୍କ ସହିତ ମଧ୍ୟ ସମ୍ପର୍କ ରଖନ୍ତୁ। ତାହେଲେ ଆପଣଙ୍କର ଚାକିରି ଜୀବନ ମୋ ପରି ସୁଖ ଶାନ୍ତିରେ ଯିବ। ଆଉ ଶେଷରେ ମୁଁ ପ୍ରଶାସନ ଅଧିକାରୀଙ୍କୁ ପାଖରେ ମଧ୍ୟ ଚିରଋଣୀ। ମୁଁ ଯେତେବେଳେ ଯେଉଁ କାମରେ ଯାଇଛି ବ୍ଲକକୁ ପିଓ ସାର୍ ପାଖକୁ, ପିଓ ସାର୍ ମଧ୍ୟ ମୋର କାଗଜପତ୍ର ଯେକୌଣସି କାର୍ଯ୍ୟ ଠିକ୍ ସମୟରେ କରିଦେଇଛନ୍ତି ଆଉ ମୋତେ କୌଣସି ଅବହେଳା କରୁନାହାନ୍ତି। ତେଣୁ ଏ ବିଦାୟକରଣ ଅବସରରେ ଶ୍ରୀ ପିଓ ସାର୍ଙ୍କୁ ମଧ୍ୟ ମୋର ଅଶେଷ ଧନ୍ୟବାଦ। ତ ସମସ୍ତେ ଏବିଓ ମ୍ୟାଡ଼ାମଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଯେତେବେଳେ ମୁଁ ତାଙ୍କ ପାଖକୁ ଯାଇଛି, ସାର୍ ଏଇଟା ଟିକେ ଦରକାର ହେଲା, କି ସାଇଡ଼୍ ଦରକାର ହେଲା, କି କ'ଣ ହେଲା, ସେଇ ଏବିଓ ମ୍ୟାଡ଼ାମ ମଧ୍ୟ ତାଙ୍କୁ ସୁଚାରୁ ରୂପେ ପରିଚାଳନା କରିଦେଇଛନ୍ତି। ତେଣୁ ତାଙ୍କୁ ମଧ୍ୟ ମୋର ଅଶେଷ ଧନ୍ୟବାଦ। ଆଉ ସିଆର୍ସି ବାଇ ସାର୍ଙ୍କ ସହିତ ମୁଁ ବେଶୀ ସମୟ ତାଙ୍କ ସଂସ୍ପର୍ଶରେ ଆସିନି, ଏ 4 ମାସ ମାସେ ସମସ୍ତ ଆସିଛି। ସେ ସାର୍ଙ୍କୁ ମଧ୍ୟ ପାଣି ସାର୍ଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଲି। ଯେତେବେଳେ ଯାହା ହଉ ସାର୍ଙ୍କୁ ଫୋନ୍ କରିଲେ ଆମେ ମଧ୍ୟ ଆସିକି ଏବିଓ ମେମ୍ବର କିମ୍ବା ଆମର ଆବସେଣ୍ଟ ସବୁ ଆଣିକି ସାର୍ଙ୍କୁ ଦେଇଛୁ। ଆଉ ଅଫିସିଆଲ କାଗଜପତ୍ର ଯାହା ହେଲେ ମଧ୍ୟ ସେ ମ୍ୟାଡ଼ାମ୍ ଆମକୁ ଠିକ୍ ସମୟ ଦେଇଛନ୍ତି, ଠିକ୍ ସମୟ ଦେଇଛନ୍ତି। ତାଙ୍କୁ ମଧ୍ୟ ମୋର ଅଶେଷ ଧନ୍ୟବାଦ। ଆଉ ଶେଷରେ ମୁଁ ଏତିକି କହିଲି, ପୁଣି ଥରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଯେ ଅବସର ବାକି ସମୟ ଗୁଡ଼ିକ ଆପଣମାନଙ୍କୁ ଭଲ ଭାବରେ ଅତିବାହିତ ହେଉ ଏବଂ ଶୁଭ ଶାନ୍ତି ଓ ଭଲରେ ଆପଣମାନେ ଅବସର ଗ୍ରହଣ କରନ୍ତୁ। କ'ଣ କରିବା, ଆପଣଙ୍କ ମହାନଗର ଆଜି ଚାଲିଯାଉଛି, ଯିବାକୁ ଇଚ୍ଛା ନଥିଲେ ମଧ୍ୟ ସମୟ ଲୋକଙ୍କ ଶୋଷକ କଣ୍ଟା 60କୁ ଛୁଇଁଯାଇଛି। ତେଣୁକରି ଆପଣଙ୍କର ଗହଳରେ ରହିବାକୁ ଚାହିଁଲେ ମଧ୍ୟ ମୁଁ ଆଉ ରହିପାରୁନି, ସମୟ ମୋତେ ବାଦ ଦେଇଦେଉଛି। ତେଣୁ ଯଦି ଆବଶ୍ୟକତା କଷ୍ଟରେ ରହିବା ଭିତରେ କୌଣସି ସାର୍ମାନଙ୍କ ସହିତ କିମ୍ବା ଦିଦିମାନଙ୍କ ସହିତ ଯଦି କୌଣସି ଖରାପ ବ୍ୟବହାର କରିଥିଲି କି କୌଣସି ଖରାପ କଥା କହିଥିଲି, ସେଟାକୁ ଆଉ ଭିତରେ ରଖୁ ନାହିଁ। ଏଠାରେ ତ୍ୟାଗ କରି ସହାସ୍ୟ ବଦଳରେ ମୋତେ ବିଦାୟ ଦିଅନ୍ତୁ। ଆଉ ମୁଁ ଜାଣିପାରୁନି ମୁଁ ଆଜି ସହାସ୍ୟ ବଦଳରେ ବିଦାୟ ଦେବି ନା ଦୁଃଖରେ ବିଦାୟ ଦେବି। ଦୁଃଖ ଲାଗୁଛି, ହେଲେ କ'ଣ ହେବ, ସମୟ ମୋତେ କରି ଦେଉଛି, ଯା ବୋଲି କହୁଛି। ତେଣୁ ବାଧ୍ୟ ହୋଇ ଆପଣଙ୍କ ଘରକୁ ବିଦାୟ ଦେଉଛି। ଏଥିପାଇଁ ମୁଁ ମୋର ବକ୍ତବ୍ୟ ବନ୍ଦ କରୁଛି। ଜୟ ଜଗନ୍ନାଥ। ଏବେ ବି ଆମମାନଙ୍କୁ କଷ୍ଟ ଲାଗୁଛି ସେଇଟା ନା ଶୁଣିଲେ ସେଇ ଏରିଆକୁ ଯିବା ପାଇଁ। ସେଇଭଳିଆ ଅଞ୍ଚଳରେ ସାର୍ ଆମର ଦୀର୍ଘ ବର୍ଷ ଧରି ଚାକିରି କରି ଆସିଛନ୍ତି। ଯେମିତି ଜନ୍ମ ମୃତ୍ୟୁ ଚିରନ୍ତନ ସତ୍ୟ, ସେହିପରି ଚାକିରି କରିଲେ ଅବସର ନେବାଟା ବି ଚିରନ୍ତନ ସତ୍ୟ। ତ ଦୁଃଖର ବିଷୟ ନିଶ୍ଚୟ, କିନ୍ତୁ ବିଦାୟ ତ ନେବାକୁ ପଡ଼ିବ। ବର୍ତ୍ତମାନ ଆମର ବିଦୁଫଲ ସାର୍ ବିପିନ ସାର୍ଙ୍କୁ ମୁଁ ଅନୁରୋଧ କରିକି ସେ ଟିକେ ତାଙ୍କର ଚାକିରିର ବିଷୟରେ କହିବେ। କାରଣ ବ୍ୟବସାୟ ବିଦ୍ୟା ବ୍ୟବସାୟ ଏବଂ ଏଭଳି ଆଉ ଥିବା ଆଉ ପାଇସା ମୁଁ କ'ଣ କହିବି, ମୋର ମାନେ ଚୋରି କଲେ ବହୁତ ଦୁଃଖ ଲାଗୁଛି। ମୁଁ ସେ ଫାଷ୍ଟ ଚାଟଶାଳୀରୁ ଇଜିଏସ୍ରୁ ଗଣିତ ମାନେ ଆଶା କରିକି ଆସିଲି, କିନ୍ତୁ ଆଶା କହିପାରିଲିନି। ଶେଷ ମୁହୂର୍ତ୍ତରେ ମୁଁ ରେଗୁଲାର ମଧ୍ୟ ହେଇପାରିନି। ବର୍ତ୍ତମାନ ଅବସର ମୋର ଭବିଷ୍ୟତ ଅନ୍ଧାର। କିନ୍ତୁ ସେଇ ସଂସ୍ଥାରେ କ'ଣ କରିବା, ସରକାରଙ୍କର ଗୋଟେ ସହାୟତା ପାଇପାରିବି।
ଏମିତି ଦୁଃଖ ସମସ୍ତଙ୍କ ପାଇଁ ଅଛି ତାକୁ କାଳେ ଜାଣିପାରୁନି ମୁଖ୍ୟ ଅବସର ଆପଣଙ୍କୁ ଧନ୍ୟବାଦ ଦେବି। ଆପଣଙ୍କ ଡେଲିଭରି କହିଲେ ସତରେ ଏତେ ଧୈର୍ଯ୍ୟ ଆଉ ଏତିକି ସାହସ ଯେ ସମସ୍ତଙ୍କର ରହିପାରିବ ମୁଁ ସେଟା ତ ଆଶା ଜମା କରିପାରୁନି। ଆମେ ଆଜିକାଲି ଆଜିର ପିଢ଼ି ଆମେ ଚିନ୍ତା କରୁଛୁ ଆମର କେମିତି ରେଗୁଲାର ହେଲା, 6 ବର୍ଷ ହେଲା ଆହୁରି ରେଗୁଲାର ହେଇନି, କିନ୍ତୁ ତାଙ୍କର ଯୋଉ ଏତେ ଧୈର୍ଯ୍ୟର ସହିତ ସେ ଆଗକୁ ବଢ଼ିଛନ୍ତି, କିନ୍ତୁ ସରକାରଙ୍କ ନିୟମରେ ସମସ୍ତେ ବନ୍ଧା। ଆମେ ମଧ୍ୟ ସେଥିପାଇଁ ଅଧିକ କିଛି କରିପାରୁନୁ କିମ୍ବା କୌଣସି ସରକାରୀ କର୍ମଚାରୀ ମଧ୍ୟ କିଛି କରିପାରିବେନି। ଯେତେବେଳେ ସେ ଆମର ଦୁଃଖ ନିଶ୍ଚିତ। ହଉ ଠିକ୍ ଅଛି। ତ ବର୍ତ୍ତମାନ ମୁଁ ସୌରଭ ସାର୍ଙ୍କୁ ଅନୁରୋଧ କରିବି, ଅଶୋକ ସାର୍ଙ୍କୁ ସେ ଗୋଟେ ଛୋଟିଆ ଗୀତ ପରିବେଷଣ କରୁଛନ୍ତି। ଖୋଲି ଦେ କାଳିଆ ପଞ୍ଚମ ଦୁଆର, ଖୋଲି ଦେ କାଳିଆ ବଡ଼ ଦେଉଳକୁ ତୋର, ବଡ଼ ଦେଉଳକୁ ତୋର ଦୁଃଖ ନାଶନ ତୁ ସେ ଦୁଆର ହେଉ କେବଳ ଦୁଃଖୀଙ୍କ ଦ୍ୱାର, ପଞ୍ଚମ ଦୁଆର ଖୋଲି ଦେ କାଳିଆ ସେ ଦୁଆରେ ନରହୁରେ ଅଢ଼ା କଟ, ଦୁଃଖୀଟିଏ ପାଉ ସିଧା ତୋହରି ଭେଟ। ଓ ସେ ଦୁଆରେ ନରହୁରେ ଅଢ଼ା କଟ, ଦୁଃଖୀଟିଏ ପାଉ ସିଧା ତୋହରି ଭେଟ। ଦୁଃଖୀଟିଏ ଫେରିଗଲେ ତୁ ହଉ ଦୁଃଖୀ, ଦୁଃଖୀଟିଏ ଫେରିଗଲେ ତୁ ହଉ ଦୁଃଖୀ, ଦୁଃଖୀ ନ ହେବୁ ଏଥର। ପଞ୍ଚମ ଦୁଆର ଭକତର ତୋର ପଡ଼ିବ ଆଗ ନଜର, ପଞ୍ଚମ ଦୁଆର ଖୋଲି ଦେ କାଳିଆ, ପଞ୍ଚମ ଦୁଆର ଖୋଲି ଦେ କାଳିଆ ବଡ଼ ଦେଉଳକୁ ତୋର, ବଡ଼ ଦେଉଳକୁ ତୋର। ब्रह्मा गुरु विष्णु गुरुदेव महेश्वर गुरु साक्षात् परम ब्रह्म तस्मै श्री गुरुदेव नमः। जय जगन्नाथ, जय जगन्नाथ। उपस्थित एबीओ महोदय, प्रिय महोदय, एबीओ महोदय, सीआरसी महोदय एवं ए अवसरकालीन आयोजन करथिबा ए क्लस्टर प्रिय शिक्षक शिक्षयित्री आज आउची ए अवसरकालीन विदाय संबर्धना आम मानू एते आयोजन करके समस्त आमको संबर्धना करथिबारु मु समस्त कृतज्ञता ज्ञापन करुछि। दीर्घ 13 वर्ष मुझे विद्यालय में क्लस्टर रही प्रायतः नियंती अवसर नियंती विद्यालय भी नियंती अन्य स्कूल की जाती एमती आयोजन करके संबर्धना मुझे देखी 13 वर्ष है मुझे जानी से मत बहुत खुशी लगे।
ବିଦାୟ ତ ନେବା, ଅବସର ତ ନେବା, ସମସ୍ତେ ନେବା, ଦିନେ ନହେଲେ ଦିନେ ସମସ୍ତେ ନେବା। ଆଜି କାହାକୁ 50 ହେଇଛି ତ କାଲିକି 60 ନିଶ୍ଚିତ ହେବ। ଜନ୍ମ ହେଇଛୁ ମାନେ ନିଶ୍ଚିତ ମରିବା, ଚାକିରି କରୁଛୁ ମାନେ ନିଶ୍ଚିତ ଆମେ ଅବସର ଗ୍ରହଣ କରିବା। ଅବସର ହେଉଛି ଆମ ପାଇଁ ବହୁତ ଖୁସିର ଦିନ। ଆମେ ଭାବିବା ଯେ ଦୁଃଖ ନୁହଁ ଏଇଟା, ଆମେ ବିଦାୟ ନେଉଛୁ ମାନେ ଅବସର ନେଉଛୁ, ଆମେ ତାକୁ ଆମେ ନିଜ ଶରୀରକୁ ଆମେ କ'ଣ କରିବା, ସୁସ୍ଥ କରିକି ରଖିବା, ଅବସର ଦେବା, ସ୍ଥିର ମନରେ ରଖିବା। ସେଥିପାଇଁ ଆଜି ହେଉଛି ଦୁଃଖ ନୁହଁ, ସୁଖର। ମୁଁ ଭାବୁଛି ମୁଁ ସୁଖରେ ଅଛି, ଅବସର ନେଇ ମୁଁ ସୁଖରେ ଅଛି। କେବଳ କେତେ ଦିନ ମୋତେ ଇଏ ଲାଗିଲା ଯେ ମୋର ମାସେ ହେଲାଣି ଅବସର ନେଇକି, ଦୀର୍ଘ 36 ବର୍ଷ ହେଲା ମୋର ଚାକିରି। ଏଇ ବ୍ଲକରେ ମୁଁ ରହିଛି 24 ବର୍ଷ, ଫୁଲବାଣୀ ବ୍ଲକରେ ରହିଛି 6 ବର୍ଷ। ସେଥିରେ ଅନେକ ଛାତ୍ରଛାତ୍ରୀ ଅଛନ୍ତି, କେତେ ବାଧାବିଘ୍ନ ବି ଆସିଛି, ସେ ଯାକ ଆଉ ସମସ୍ତଙ୍କ କ୍ଷେତ୍ରରେ ହୁଏ, ସେ ଯାକ ମୁଁ କହୁନି। ବର୍ତ୍ତମାନ ମୋତେ ଲାଗୁଛି କ'ଣ, ଦୀର୍ଘ 36 ବର୍ଷ ମଧ୍ୟରେ କଷ୍ଟ ହେଉଛି। ମୋ ଜୀବନଟା ସବୁ ବିଦ୍ୟାଳୟ ପରିବେଶରେ ବେଶୀ ସମୟ କାଟେ, ଆଉ ଛାତ୍ରଛାତ୍ରୀମାନଙ୍କ ଗଣନରେ ବେଶୀ ସମୟ କାଟେ। ଏବେ ସେଇଟା ମନେ ପକେଇଲେ ମୋତେ ଖାଲି ସ୍ୱପ୍ନ ଭଳି ଲାଗୁଛି। ଦିନେ ଦିନେ ସ୍ୱପ୍ନରେ ମାନେ ପାହାନ୍ତିଆରୁ ଉଠିକି ନା ସ୍କୁଲ ଯିବା ପାଇଁ ରେଡ଼ି ହେବା ପାଇଁ ମୁଁ କେତେ ଦିନ ଏମିତି ହେଲା, ମୋ ମନ ଡାକିଲା ଫଟାଫଟ କାମ କରିକି ସ୍କୁଲକୁ ବାହାରିବି କି ଏମିତି ସବୁ। ଆଉ ପୁଣି ଆଉ ଥରେ ମୁଁ ତ ଅବସର ନେଲିଣି, ଆଉ ମୁଁ କ'ଣ ସ୍କୁଲକୁ ଆଉ ବାହାରିବି, ଏମିତି ବି କେତେ ଥର ହେଇଛି। ସେଥିପାଇଁ ସୁଖ ଲାଗୁଛି ବା ଖୁସି ଲାଗୁଛି। ଆଉ ବର୍ତ୍ତମାନ ନୂଆ ସରକାର, ନୂଆ ନିୟମ ହେଉଛି, ଦିନକୁ ଦିନ ନୂଆ ନିୟମ ହେଉଛି। ତାପରେ ଆମେ 10ରୁ ଯାଇକି 4ରେ ଆସିବା ତାହା ନୁହେଁ। ଯାହା ଆମକୁ କର୍ତ୍ତବ୍ୟ ଦିଆହେଇଛି ତାହା ଆମେ କିଛିଟା ପାଳନ କରିବା, ପିଲାମାନଙ୍କୁ ଶିକ୍ଷା ଦେଇକି ଆସିବା। ଅଫିସ୍ କାମ ତ ଅନେକ ଅଛି। ମୁଁ ଯେତେବେଳେ ଲିଷ୍ଟ କଲି ସେତେବେଳେ ମୋର ଏତେ ହେଲା ବୋଲି ମୁଁ କେବେ ହେବ ବୋଲି ମୁଁ କେବେ ଚିନ୍ତା କରିନଥିଲି। ମାନେ ସିରିଏଲ ନମ୍ବର ଆସିଲା 200 ପରେ 300 ପାଖାପାଖି ହେଇଗଲା, ଏତେ ରେକର୍ଡ ପତ୍ର, ଏତେ ସବୁ ସ୍କୁଲର ସବୁ। ତେଣୁ ତାକୁ ବି ଆମେ ସଜାଗ କରିବା, ଛୁଆମାନଙ୍କୁ ମଧ୍ୟ ଆମର କର୍ତ୍ତବ୍ୟ, ଆମର ଦାୟିତ୍ୱ ବୋଲିକି ଛୁଆମାନଙ୍କୁ କିଛିଟା ଆମେ ଶିକ୍ଷା ଦେବା। କେବଳ ଯେ ମୋର ଦାୟିତ୍ୱ ପ୍ରଧାନ ଶିକ୍ଷକ, ମୁଁ ଏତେ କାମ କରୁଛି, ଏତେ ଇଏ କରୁଛି, ତାହା ନୁହେଁ। ଯାହା ହେଲେ ମଧ୍ୟ ଛୁଆମାନଙ୍କୁ ଆମେ କିଛିଟା ଅନ୍ତତଃ 2 ଘଣ୍ଟା ତାଙ୍କୁ ସମୟ ଦେଇକି ଆମେ ଆଗେଇ ନେବା। ଆଉ ସାର୍ ଯେଉଁ ଫିରିଙ୍ଗା ବ୍ଲକରେ ଥିଲେ, ମୋ ପିଲାମାନେ 2 ଜଣ, ମୋ ପୁଅମାନେ 2 ଜଣ ଫିରିଙ୍ଗା ବ୍ଲକରେ ଥିଲେ। ସାର୍, ମା ଆଉ ସାର୍ ଏବେ ତମ ବ୍ଲକକୁ ଯାଉଛନ୍ତି, ଆଉ ସବୁ ସଜାଡ଼ିବେ, ତମେ ଅବହେଳା ହେଉଛ, ତମ ବ୍ଲକରେ ଏମିତି ହେଉନାହିଁ। ତାଙ୍କର ଡେଲି ଡାଏରୀ ଦେଖିବି, ତାଙ୍କର ଯେଉଁ ସ୍କିମ୍ ଯାକ ସବୁ ଯାକ ଇଏ ସେ ଅନୁସାରେ ଇଏ କର ବୋଲି କହିବେ। ସାର୍ ଆସିକି ଯାହା ହଉ ବହୁତ ମଧ୍ୟ ସାର୍ଙ୍କ ପିରିୟଡ଼ରେ ବହୁତ ବି ସଜାଗ ହେଇଛି ବ୍ଲକଟା। ଆଉ ତାଙ୍କର 55ଟି କାମ ସବୁବେଳେ କହିବେ, ନାଇଁ ତମେ ଶ୍ଲୋକ ଘୋଷ, ଠାକୁରଙ୍କୁ ଇଏ କର, ସବୁବେଳେ ବିଶ୍ୱାସ ରଖ, ଆଉ କାମ କରିଚାଲ, ଫଳକୁ ଆଶା ରଖନି, ନିଶ୍ଚୟ ଫଳ ପାଇବ। ସବୁବେଳେ ସାର୍ କହିଲେ ପିଲା କେମିତି ଗ୍ରହଣ କରିବେ ସେପରି ତମେ ଶିକ୍ଷା ଦିଅ। ସେ ମେଥଡ଼ ସେପଟେ ଥାଉ, କେମିତି ପିଲା ଶିକ୍ଷା କରିବେ, ଜାଣିଲେ କେମିତି, ସେମାନେ ଗ୍ରହଣ କରିବେ କେମିତି। ସାରଙ୍କର ଏଇ ଯେଉଁ ସବୁ ଉପଦେଶ ମୁଁ କେବେ ଭୁଲିପାରିବିନି। ଆଉ ଏଭିଏମ୍ ମ୍ୟାଡ଼ାମ୍, ଯେତେବେଳେ ଆମେ ଗୋଟିଏ ସ୍କୁଲରେ ଥିଲୁ, ତାଙ୍କର ଗୋଟିଏ ପ୍ରାଇଭେଟ୍ ସ୍କୁଲ, ହାଇସ୍କୁଲରେ ଥିଲେ ଆମ ସ୍କୁଲ ପାଖରେ। ତାପରେ ହେଲେ ତାଙ୍କର ପ୍ରେସ୍ ପୋଷ୍ଟିଂ ହେଲା, ଆମ ସ୍କୁଲରେ ହିଁ ଜଏଣ୍ଟ ହେଲେ। ଆଉ
से सेतबेले बीडी भी करनथिले खाली प्रेसरे से पाइले तापर तांकर एते पंचालिटी काम से से बीडी कले तापर आगे कि आज से एबी होई गछंती काली मध्ये से आगे आकर काम प्रत्येक काम पंचालिटी जो भगवान तांकर आशीर्वाद करछन से एते बाट आती से गोटे स्कूल ले थिबा पीरियड में जहाँ भी हेतिबो से समस्त कथा मानती कहा किछि भी कहिबेनी कि जवाब भी देबेनी निज घर निज गाँ निज स्कूल सेठी पढ़िथिले से जो पंचायती बा पढ़ारे से दिन को दिन आगे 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 चलछंती से ईश्वर तांकर मंगल करन से आगे आउ विद्यालय कथा कहबी सार तो जण थिले आदित्य सार केतबेले भी टाइम अवहेला हेले कि जा हेले भी कि मु ये कले भी मु पदे पदे कहिथिबी मते क्षमा करिवे कोन अछि जदी ये करिवे बोली बड़ मन हिसाब आउ सार को भी कहिबे सार दीदी आउ एटा आज चिठी आसी बहुत साहाय्य भी करछनी धान पड़े है कि कोन चिठी आसला कोन हैला से सब जाक आसी मते सहयोग करछन तापरे आमर 3-4 भौणी कि आम मिसिक दीदी मैंने आसुचु ये केतबेले अटोरे जीवासवा कला दिन टिके कौन डेरी हुए कौन हुए समस्ते भय करू आज केतबेले किए पहुँचे कौन कर सब सजाग होगी समस्ते ठीक समय आसिक पहुँच था से पीरियड्रे कह केतबेले कौन मन मालिन्य हो मन धरबनी विशेष किसी कहूनी एति कही भगवान पाखे प्रार्थना करुच्ची समस्त मंगल हो मुझे सीआरसी योगदान करी प्रथम थर दीदी स्कूल को जाइए मलिकपड़ा दीदी मध्य सार कौन अनेक काम बाहर थे बिल काम दीदी कहले कि आप जॉइन कले मुझे हाँ तो से बहुत कम समय सहित बीते कि जिते जी विद्यालय जेकोसी मुझे रेकर्ड मांगी दीदी मत के मना करेंगे आ सब कम अपडेट भी थी सब रेकर्ड जेकोसी मुझे जोड़ा भी मांगी सहित जोगाइबा टे दूर मानने नेटवर्क भल हो पारे कि विद्यालय समय जिते भी कल कर निश्चित रिसीव करेंगे काम से सठिक समय सठिक काम से करके सब बेले मुझे आगु मलिकपड़ा भल भल स्टूडेंट्स बाहर मुझे भी आशा रखी से विद्यालय निश्चय भल छात्र छात्री बाहर ए वर्ष पाने आदर्श पाई दीदी आशा रखी बहुत नवोदय स्टूडेंट भी बाहर बोली किंतु दीदी को आशा आशा ही रहीगला तो निश्चित एक खुशी विषय था वीरेन्द्र सार कथा कह से गवेषण जो गली देखिली एमती एरिया सुंदर गोटे विद्यालय एत सुंदर कैंपस मुझे एक्सपेक्ट कर कहीं मु बलसुंगा भाया विद्यालय रही से कैंपस को एत सुंदर नाला गवेषण भाया एत इंटेरियर एरिया एत सुंदर कैंपस है सार एत सुंदर मेंटेन कर गोटे श्रेणी गृह अभाव अच्छे से ना आहरी भी सुंदर होता पिला भी से भल अच्छा सार सेमती गोटे एरिया रही काम सब अपडेट मुझे थर जाइए जो रेकर्ड मांगी सार टेबुल थुआई से जो दिन रहा मत फोन करके कहे दीदी आज मुझे छुट्टी अच्छी मुझे कहली हाँ सर आप सीएल पठेदेले भी चलो फोन कर सब कह आवश्यकता नहीं आते विद्यालय जाए 2 जन तो शिक्षक 2 जन सब उपस्थित पिला बहुत मु तो भावे से गोटे श्रेणी गृह भितर ऑफिस काम यारे 1 ରୁ 5 श्रेणी पाठ पढ़ा से केमी मैनेज करती सतरे मत आश्चर्य लगे किंतु तथापि मु समस्त शुणी आते मुझे देखी सब सार 10टा स्कूल उपस्थित थे 4टा पर ही स्कूल छाड़े एमती जो केते टीचर मनोभाव अच्छे जो भितर रोज तो जल्दी छुट्टी करके पड़े चलो किसी असुविधा नहीं किंतु सार से मनोवृत्ति को कहीं केवे लक्ष्य भी करेनी आ सार जो कहले केतरा कथा निश्चित हम समस्त उपयोगी
ଆଉ ବିପିନ ସାର୍ଙ୍କ କଥା କହିବି, ସେ ସାନ ସିନା ତା ଦାନ ତାମାନ ସେଇଭଳିଆ, ତାଙ୍କୁ ମୁଁ ଯେତେବେଳେ ଯୋଉଟା ରିକ୍ୱେଷ୍ଟ କରିଛି ସେ ମୋତେ ମନା କରିନାହାନ୍ତି। ମୁଁ ଯେତେବେଳେ ଗଲି ମୁଁ ତାଙ୍କୁ ଆଗରୁ ଦେଖିଛି, କିନ୍ତୁ ମୁଁ ଜାଣିନଥିଲି ଯେ ସେ ବିଦୁକୁଳ ସ୍କୁଲରେ ସେ ଅଛନ୍ତି ବୋଲି। ମୁଁ ପ୍ରଥମ ଥର ଗଲି, ମୁଁ କହିଲି ଓ ଆପଣ ଟିଚର ଜଣେ ଏଇ ସ୍କୁଲ ଅଛନ୍ତି ନାଇଁ, ମୁଁ ଜାଣିନଥିଲି। ତାପରେ ମୁଁ ତାଙ୍କୁ କେତେଥର ଡେପୁଟେସନ ପାଇଁ ବି ରିକ୍ୱେଷ୍ଟ କରିଛି, ତ ସେ ସବୁବେଳେ ମୋତେ ହଁ ହିଁ କରିଛନ୍ତି। ତାଙ୍କର ଯିଏ ଏଚଏମ୍ ଥିଲେ ସିଏ ମଧ୍ୟ ନିଶ୍ଚିତ ଭାବେ ତାଙ୍କୁ ସେଇଭଳିଆ କୋଅପରେସନ କରିଥିଲେ। ଆଉ ଯେତେବେଳେ ସେ ଅବସର ନେଲେ ନିଶ୍ଚିତ ତାଙ୍କ ମନରେ ବହୁତ ଦୁଃଖ ଅଛି, କିନ୍ତୁ ଆମେ ତ କିଛି କରିପାରିବାନି। ଆମେ ଖାଲି ତାଙ୍କୁ ସମ୍ମାନ ସହିତ ଏଠାରୁ ବିଦାୟ ହିଁ ଦେଇପାରିବା। ତ ସେଇ ସମ୍ମାନ ପାଇଁ ଆଜିର ଏଇ ବିଦାୟକାଳୀନ ଉତ୍ସବ ତ ଆମେ କରିପାରିବାନି, ଗୋଟେ ଛୋଟିଆ ସମାରୋହ ଯୋଉଠାରେ କି ଆମ ଗହଣରୁ ବିଦାୟ ନେଇଥିବା ଶିକ୍ଷକ ଶିକ୍ଷୟିତ୍ରୀ ପାଇଁ ଆମେ ଛୋଟିଆ ସମ୍ମାନ ହିଁ ଦେଇପାରିବା, ଆଉ ଅଧିକ କିଛି ତ ଦେଇପାରିବାନି। ଯଦି ଏଇ ସମୟ ଭିତରେ ମୋର କିଛି ଭୁଲ ହେଇଥାଏ ତେବେ ମୋତେ କ୍ଷମା କରିବେ। ମୁଁ ଏବେ ଆପଣଙ୍କୁ ରିକ୍ୱେଷ୍ଟ କରିବି ସେ ତାଙ୍କର ମନେ सर्वमंगल मंगले शिवे सर्वार्थ साधिके शरणे त्र्यंबके गौरी नारायणी नमस्ते। और कन्धमाल जिल्लार अधिष्ठात्री मां बरदेवीଙ୍କ ଚରଣରେ ପ୍ରଣପାତ ଜଣାଇ ମୁଁ ଆଜି ବକ୍ତବ୍ୟ ଆରମ୍ଭ କରୁଛି। ସର୍ବପ୍ରଥମେ ଆଜିକାଲି ଷଷ୍ଠସ୍ତରୀୟ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ଥିବା ଆମର କୁନି କୁନି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଗଢ଼ୁଥିବା ଶିଳ୍ପୀ ବା ବିଶ୍ୱକର୍ମାମାନଙ୍କୁ ମୋର ଅଭିନନ୍ଦନ, ସ୍ୱାଗତ। ଏବଂ ଆଜିର ଏହି ମଞ୍ଚାସୀନ ସଭାପତି ମହୋଦୟ ପ୍ରିୟ ସାର୍ ଏବଂ ଏହି କ୍ଲଷ୍ଟରର ଶ୍ୟାମସୀ ମହୋଦୟ ଏବଂ ଆଜି ଅବସରକାଳୀନ ସଭାରେ ଉପସ୍ଥିତ ବିଦାୟ ନେଉଥିବା ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ମୋର ନମସ୍କାର। ମୁଁ ପ୍ରଥମେ କୋଉଠୁ ଆରମ୍ଭ କରିବି ଜାଣିପାରୁନି। ମୁଁ ଜାଣିନଥିଲି ଯେ କବିତା ଦିଦି ରିଟାୟାର୍ଡ ହେଇସାରିଲେଣି ବୋଲି, କାରଣ ତାଙ୍କ ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ। ଦିଦି କହୁଥିଲେ ମୁଁ ତାଙ୍କରି ସାଙ୍ଗରେ 12 ବର୍ଷ କାଳ ଗୋଟିଏ ଜାଗାରେ ରହିଛି ତାଙ୍କର ସହକର୍ମୀ ହିସାବରେ। ଯେତେବେଳେ ମୁଁ ପ୍ରଥମେ ଖଜୁରୀପଡ଼ାରେ ଯୋଗ ଦେଲି, ମୁଁ ସେଇ ମ୍ୟାଡ଼ାମ୍ କହୁଥିଲେ ୟା ପୂର୍ବରୁ ମୁଁ ଇଆଡ଼େ ପିଜି କରୁଥାଏ ଏବଂ ହାଇସ୍କୁଲରେ ନୂତନ ହାଇସ୍କୁଲରେ ଗାର୍ଲସ ହାଇସ୍କୁଲରେ ଖୋଲିଥିଲେ। ମୁଁ ସେଇଠି ଆସୁଥିଲି କ୍ଲାସ୍ କରିବାକୁ। ଯେତେବେଳେ ସମୟ ପାଏ କଲେଜ ଯାଏ ଏବଂ କିଛି ସମୟ ସ୍କୁଲରେ ଦିଏ। ସେଇ ସମୟ ଭିତରେ ଆମର ଚାକିରି ଯେଉଁ ଇଣ୍ଟରଭ୍ୟୁ ହେଲା, ଇଣ୍ଟରଭ୍ୟୁରେ ମୁଁ ପାଇଲି ଏବଂ ପାଇକରି ମୁଁ ସୌଭାଗ୍ୟ ବୋଧ ହୁଏ ମୁଁ ଯେଉଁ ସ୍କୁଲରେ ବିଦ୍ୟା ଆରମ୍ଭ କରିଥିଲି ସେଇ ସ୍କୁଲରେ ହିଁ ଚାକିରି ଆରମ୍ଭ କଲି ଏବଂ ମୋର ସହକର୍ମୀ ଭାବରେ ପାଇଲି ମୁଁ କବିତା ଦିଦିଙ୍କୁ। ଏବଂ 12 ବର୍ଷ କାଳ ବହୁତ କିଛି ତାଙ୍କ ପାଖରୁ ଶିଖିଛି, କାରଣ ଆମେ ଯେହେତୁ କଲେଜରୁ ଯାଇଥିଲୁ ଆମର ପୁରା ପ୍ଲାନ୍ ଥିଲା ଶିକ୍ଷାଦାନ କ'ଣ ଆମେ ଯାଇନଥିଲୁ, ଟ୍ରେନିଂ ବି ନେଇନଥିଲୁ ଯେହେତୁ, ତେଣୁ ତାଙ୍କରି ପାଖରୁ ତାଙ୍କରି ପରିଚାଳନାରେ ବହୁତ କିଛି ଶିଖିଛୁ। 3 ଜଣ ଶିକ୍ଷୟିତ୍ରୀ ଥିଲେ ଯେଉଁମାନେ କି ଆଜି ପର୍ଯ୍ୟନ୍ତ ମୋର ଚିର ନମସ୍ୟ, କବିତା ଦିଦି, ଏବଂ ନମିତା ଦିଦି। ମୁଁ ସବୁବେଳେ ତାଙ୍କୁ ସେଇ ଶିକ୍ଷୟିତ୍ରୀ ହିସାବରେ ନ କହିଲେ ମଧ୍ୟ ଯେହେତୁ ତାଙ୍କର ସାର୍ ହେଉଛନ୍ତି ମୋର ମାମୁଁ ଲେଖା ହେବେ, ତେଣୁ ମୁଁ ସବୁବେଳେ ଦିଦି କହିଲେ ମାଇଁ ପ୍ରାୟ କୁହେ ମାଇଁ ବୋଲି ମୁଁ କୁହେ ତାଙ୍କୁ। ତେଣୁ ତାଙ୍କ ପାଖରୁ ମୁଁ ବହୁତ କିଛି ଶିଖିଛି। ସେ ମୁଁ ଥିଲାବେଳେ ମୁଁ ଆସେ ସ୍କୁଲ ଖୋଲେ ପ୍ରଥମେ, ଯେହେତୁ ସାର୍ମାନେ ଅଙ୍ଗନବାଡ଼ି ଯାଆନ୍ତି, ମୁଁ ପ୍ରଥମେ 10ଟା ବାଜିବାକୁ 5 ମିନିଟ୍ ଥିବ କି ଏବେ ସିନା ଆମେ 9ଟା ବୋଲି କହୁଛେ, କିନ୍ତୁ ଆମେ 10 ଯେତେବେଳେ ଥିଲା ମୁଁ 5 ମିନିଟ୍ ଥିବ ଆସିକି ପହଞ୍ଚେ। ସ୍କୁଲ ଖୋଲେ, ଚାବି ମୋ ପାଖରେ ରୁହେ, ସମସ୍ତେ ଆସିକି ପହଞ୍ଚନ୍ତି ଏବଂ ଆମେ ଥିଲୁ କଥା କହନ୍ତି ଯୋଉଠି ଲେଡ଼ିଜ୍ ମାନେ ଅଧିକ ଥାନ୍ତି ସେଇଥିରେ ଗପ ବେଶୀ କରନ୍ତି। କିନ୍ତୁ ସେତେବେଳକୁ ଆମର ମନେ ଅଛି ଆମେ କ୍ଲାସ୍ ସରୁ ପ୍ରାର୍ଥନା ସଭା ସରୁ ଯିଏ ଯାଏ କ୍ଲାସ୍କୁ ଯିବୁ ମୁଁ ଦେଖିଛି। ମୁଁ କେବେ ହେଲେ ମୋ କର୍ତ୍ତବ୍ୟ ହେଳା କରେ ନାହିଁ। ଠିକ୍ ସେମିତି ଦିଦି ବହୁତ ଚେଷ୍ଟା କରନ୍ତି ପିଲାଙ୍କୁ ଆଗକୁ ନେବା ପାଇଁ, ବହୁତ ପରିଶ୍ରମ କରନ୍ତି। ମୁଁ ଦେଖିଛି ତାଙ୍କର ପାଖରୁ ମୁଁ ବହୁତ ଶିଖିଛି। ମୁଁ ଆଜି ଏତେ ଦୂର ଆଗେଇଛି ସେଇ ପ୍ରେରଣା ଦେଇ ମାଆମାନଙ୍କ ପାଖରୁ ହିଁ ମୁଁ ଶିଖିଛି। ଆଉ ଗୋଟେ କଥା ମୁଁ ଆଜି
ବିଦାୟକାଳୀନ ସଭାଟି ଖୋଲିକି କହୁଛି ଯେତେବେଳେ ସେ ଖଜୁରୀ ମେଳାରେ ଯୋଗ ଦେଲେ ଆମେ ସବୁ ଟିକେ ସାନ ହେଇଥିଲୁ, ଚାକିରି କରୁନଥିଲୁ, ଆହୁରି କଲେଜ ଯାଉଥିଲୁ। ସେତେବେଳେ ସେ ଏତେ ସୁନ୍ଦର ଥିଲେ ଯେ ଆମ ଏରିଆରେ ସେମିତି ଝିଅ କିଏ ନଥିଲେ, ଲେଡ଼ିସ୍ କିଏ ନଥିଲେ। ଆମେ ଆସୁ ଯେତେବେଳେ ସ୍କୁଲ ଦିଦି ଆମ ଘର ଦେଇକି ଯାଆନ୍ତି, ମୁଁ ଆଜି ଖୋଲିକି କହୁଛି, ସେତେବେଳେ ଆମେ ଲୁଚିକି ଦୌଡ଼ିକି ଆସୁ, ଗୁରୁମା ଆସୁଛନ୍ତି ଆସ ଦେଖିବ, ମୁଁ ଦୌଡ଼ିକି ଆସେ ଘରୁ, ଆସିକି ଦେଖିକି ଯାଏ। ମାନେ ସେତେବେଳେ ମାନେ ପିଲା ବୁଦ୍ଧି ତ ମାନେ କେତେ ସୁନ୍ଦର ସେ ତାଙ୍କୁ ଦେଖିବାକୁ ଆସୁ। ବର୍ତ୍ତମାନ ଯେହେତୁ ଅବସର ସମୟ ଆମର ମାନେ ହେଲାଣି 60 ବର୍ଷ ହେଲାଣି, ତେଣୁ ବହୁତ ସୁନ୍ଦର ଥିଲେ ସେ। ସେଇ କଥା ମୁଁ କହିଲି ଆଜି ଖୋଲିକିରି କହୁଛି କି ବହୁତ ମାନେ ମୁଁ ଦୌଡ଼ି ଆସେ ସକାଳେ 4ଟା ସେ ଆମ ଘର ଦେଇଯିବେ, ଯେହେତୁ ସେଠି ରଙ୍ଗି ସାହି ଗୋଟେ ସେ ରହୁଥିଲେ, ଆମ ଘର ଦେଇ ସେ ମନ୍ଦିର ଦେଇକି ସବୁବେଳେ ଯାଆନ୍ତି ସ୍କୁଲକୁ, ଗାଁ ଶିବିର ଥିଲେ ବୋଲି ଆମେ 2 ଓଳି ଯାଇ ମୁଁ ଆଶା ଦେଖିବାକୁ ସବୁବେଳେ ଦେଖେ। ଆଉ ମୁଁ ତ ତାଙ୍କ ସହିତ ଠିକ ସମୟରେ ସେ 12 ବର୍ଷ ପରେ ମୁଁ ଗଲି ନେଟ୍ରିଫୁଲକୁ, ଦିଦି ଗଲେ ବୋଧେ ଫୁଲବାଣୀକୁ ଆସିଲେ, ବଦା ଦିଦି ଆଉ ସେ ଆସିଲେ ଫୁଲବାଣୀକୁ। ଏକାଥରେ ଆମର 7 ଜଣଙ୍କର ବଦଳିଗଲା ସେଇ ଗୋଟିଏ ସ୍କୁଲରୁ, ଗୋଟିଏ ଦିନରେ ଆମେ ସବୁ ସେଇଠୁ ରିଲିଫ୍ ହେଲୁ, ପୁରା ସ୍କୁଲଟାକୁ ପୁରା ଖାଲି କରିଦେଇକି ଆସିଲୁ ସେଇଦିନ। ତାପରେ ଏମିତି ସମୟ ଅତିକ୍ରମ ହେଇ ଚାଲିଛି, ତାଙ୍କ ସହିତ ମୁଁ ଏବେ ବି ଓତପ୍ରୋତ ଭାବରେ ଜଡ଼ିତ। ତାପରେ ମୁଁ ଯେତେବେଳେ ଫିରିଙ୍ଗିଆରେ ତାଙ୍କର ପୁଅ ସହିତ ମଧ୍ୟ ମାନେ ରହିଛି। ସେଇ ବାଙ୍ଗା ସ୍କୁଲକୁ ଯେତେବେଳେ ଗଲି ଏଚଏମ୍ ହେଇକିରି ସେ ସେଇଠି ଥିଲେ, ମୋର ସବୁ କାମ ସେ କରେ, କେବଳ ମୁଁ ଖାଲି ଏଚଏମ୍ ଦାୟିତ୍ୱରେ ଥିଲି, ସବୁ କିଛି ସେ କରୁଥିଲେ। ତାପରେ ନେକ୍ସଟ ଆସିଲି, ତେଣୁ ସେ ମାନେ ସ୍ନେହୀ ଯେତିକି ଆଦର କରନ୍ତି ସେତିକି, ମୋତେ ସେଇଟା ହିଁ ତାଙ୍କର ବେଶୀ ଭଲ ଲାଗେ। ତାପରେ ଆମର ବୀରେନ୍ଦ୍ର ସାର୍ଙ୍କୁ ମୁଁ ଆଗରୁ ତ କେଉଁ ସ୍କୁଲରେ ଭେଟି ନାହିଁ, ଯେତେବେଳେ ରେଡ଼ିଓ ଖବର ଆସିଲି ଗବାସୁର ସ୍କୁଲରେ ହିଁ ତାଙ୍କୁ ପାଇଛି। ଯେବେ ଯାଇଛି ଖୁସିରେ ଆସିଛି, ମୁଁ କେବେ ବି ରାଗିକିରି କି ଅଭିମାନ କରିକି ଏଇଟା ହେଇନି ସେଇଟା ହେଇନି କେବେ ବି ମୁଁ କହିନି। ମୁଁ ଯେବେ ଯାଇଛି ଖୁସିରେ ହିଁ ଆସିଛି ତାଙ୍କର ସ୍କୁଲ। ସେ ସବୁବେଳେ ପଞ୍ଚା, ସବୁବେଳେ ଆସନ୍ତି, ତାଙ୍କର କର୍ତ୍ତବ୍ୟ ତାଙ୍କର ରେକର୍ଡ ପତ୍ର ଯେମିତି କହୁଥିଲେ ସେ ସବୁବେଳେ ଠିକରେ ମାନେ ରଖିଥାନ୍ତି। ତେଣୁ ଆମକୁ କିଛି କହିବାକୁ ପଡ଼େନି, ମୋ ପିଲା ଛୁଆ ବି ଭଲ ଥାନ୍ତି ତାଙ୍କର। ତେଣୁ ଆଜି ସେ ବି ବିଦାୟ ନେଉଛନ୍ତି ନିଜର କର୍ତ୍ତବ୍ୟ। ଯେତେବେଳେ ଆମେ ବ୍ୟକ୍ତିତ୍ୱରୁ ହିଁ ଜଣାପଡ଼େ ତାଙ୍କର କର୍ମ କ'ଣ ହେଇଥିବ, ଆମେ ତାଙ୍କର ବ୍ୟକ୍ତିତ୍ୱରୁ ହିଁ ଜାଣିପାରିବା। ଅକୁଣ୍ଠିତ ଚିତ୍ତରେ ଯେଉଁ ସେବା ସେମାନେ ପ୍ରଦାନ କରି ଆସିଛନ୍ତି। ତାପରେ ଆମର ବିପିନ ସାର୍ କ'ଣ କହିବା, ସେ ଦୁଃଖର କଥା, ସାର୍ ବି ମନ ଦୁଃଖ, ଆମେ ବି ସାର୍ ଆମ ପାଖରେ ବି ସେମିତି କିଛି ନାହିଁ, ଯଦି ଆମ ପାଖରେ ସେମିତି କିଛି ଅଧିକାର ଥାନ୍ତା ତାହେଲେ ଆମେ କିଛି କରିପାରନ୍ତୁ। ସାର୍ଙ୍କ ଗଣଶିକ୍ଷକ ତ ହେଇପାରିଲେନି ବୋଧେ କିଛି ନୀତି ନିୟମ ଯୋଗୁଁ ରେଗୁଲାର ହେଇପାରିଲେ ନାହିଁ। ବର୍ତ୍ତମାନ ସ୍ୱଳ୍ପ ବେତନରେ ବି ଏତେ ସମୟ ସେ ଖଟିଛନ୍ତି, ପିଲାଙ୍କୁ କୁଠିତ ଚିତ୍ତରେ ସେବା ପ୍ରଦାନ କରିଛନ୍ତି, ପିଲାଙ୍କୁ ମଣିଷ କରିଛନ୍ତି। ଆପଣ ସେଇଟା ହିଁ ଆପଣଙ୍କର ସାର୍ଟିଫିକେଟ୍ ବୋଲି ଭାବିବୁ। ଆମେ ତ ଆଉ ଅଧିକ କିଛି କହିପାରୁନି, କେବଳ ଆପଣଙ୍କର ଭବିଷ୍ୟତ ଜୀବନ କେମିତି ଭଲରେ କଟିବ, ଯେମିତି ବି କଟୁ ଭଲରେ କଟୁ ସୁଖରେ କଟୁ ବୋଲି କେବଳ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବୁ। ମୁଁ ଆଉ ଅଧିକ କିଛି କହିବିନି, ପ୍ରିୟ ସାର୍ଙ୍କୁ ମୋର ବାକିତକ କଥା ସେ କହିଲେ। ତେଣୁ ଏଇ ବିଦାୟକାଳୀନ ବା ଅବସରକାଳୀନ ସଭାରେ ଏଇ ଆମର 3 ଜଣ ଯେଉଁ ବିଦାୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସେମାନଙ୍କର ଶେଷ ଜୀବନ ବା ଦିଦି କହୁଥିଲେ ସୁଖ, ପ୍ରକୃତରେ ଠିକ କଥା। ମୁଁ ବେଳେବେଳେ ବିରକ୍ତ ହୁଏ, ମୁଁ କେବେ ଭଲୁଣ୍ଟିୟର ରିଟାୟାର୍ଡ ନେବି, ଏତେ ବ୍ୟସ୍ତବହୁଳ ଜୀବନ ଭିତରେ ସତରେ ମାନେ ଏତେ ସେବା ଦେଇ ସାରିଲା ପରେ ମୋତେ ଯେଉଁ କଷ୍ଟ ଲାଗେ, ଯେଉଁ ନୀତି ନିୟମ ସବୁ ଆସୁଛି, ନୂଆ ନୀତି ନିୟମ ଆସୁଛି, ମୁଁ ବି ଥରେ ବେଳେବେଳେ ବିରକ୍ତ ହେଇପଡ଼େ। ମୋର ରାଗ ସବୁବେଳେ ସାର୍ଙ୍କୁ ସୁଝାଏ, କ'ଣ କରିବି, ଇଏ ଆସୁଛି ସିଏ ଆସୁଛି, ମୋତେ ଏତେ ପଡ଼ୁଛି ବୋଲି ମୁଁ ସାର୍ଙ୍କୁ ସବୁବେଳେ ଇଏ କରେ। ଠିକ୍ ସେମିତି ଆଜିକାଲି ତେଣୁ ରିଟାୟାର୍ଡ ସମୟରେ ବାକି ତକ ଜୀବନ ସେ ଖୁସିରେ କଟେଇବେ, ନାତି ନାତୁଣୀଙ୍କୁ ସେମାନେ ଧରିକିରି। ତଥାପି ଯେମିତି ଦିଦି କହୁଥିଲେ ଯେ ସ୍କୁଲ ଟାଇମ୍ ହେଇଗଲେ ଆମର ବ୍ୟାଗ୍ ପଟା ଧରିକି ଆମେ ବାହାରି ପଡ଼ୁ, ଠିକ୍ ସେମିତି ଯେହେତୁ ନିତିଦିନିଆ ପୁରା ରୁଟିନ୍ ଲାଗି ଚାଲିଥିଲା, ନିହାତି ଭାବରେ ସେମିତି ଘଟିଥିବ ନିହାତି ଭାବରେ। ସେ ଯାହା ହଉ ଆଜି ସେ ତାଙ୍କର କର୍ତ୍ତବ୍ୟ ଠିକ୍ ଭାବରେ ତୁଲେଇଛନ୍ତି ଏବଂ ଅବସର ନେଇଛନ୍ତି ଏବଂ ଆଜି ସମ୍ବର୍ଦ୍ଧନା ସଭା ତାଙ୍କର ଚାଲିଛି। ଏବଂ ଆଉ ମୁଁ ଅଧିକ କିଛି କହୁନି, ଶେଷରେ ପୁଣି ଥରେ ମା ବରାଦଙ୍କ ଚରଣରେ ପ୍ରଣିପାତ ଜଣାଇ ତାଙ୍କର ଅବସର ଜୀବନ 3 ଜଣ ଯାକର ଅବସର ଜୀବନ କେମିତି ସୁଖରେ କଟୁ ଏବଂ ତାଙ୍କୁ ଭଲ ଦୃଷ୍ଟିରେ ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ମା ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସେତିକି
ଧନ୍ୟବାଦ। ମୁଁ ଏତିକି ମୋର ବିରାମ କରୁଛି ମୋର ପ୍ରୋଜେକ୍ଟ। ତ ଆମେ ବର୍ତ୍ତମାନ ଆମ ସାର୍ଙ୍କ ମୁଖରୁ ମଧ୍ୟ କିଛିଟା ଶୁଣିବା। ସାର୍ଙ୍କର ତ ସବୁବେଳେ ଭାଷଣ ଅଭିଭାଷଣ ଗୁଡ଼ାକ ବହୁତ ସୁନ୍ଦର ଲାଗେ। ଆଉ ମୁଁ ମଧ୍ୟ ଭାବେ ଯେତେବେଳେ ମିଟିଂ ଆପଣ ଆଟେଣ୍ଡ କରିକି ମୁଁ ଭାବେ ସାର୍ଙ୍କଠୁ ପ୍ରତି ମିଟିଂରେ କିଛି ନା କିଛି ଶିକ୍ଷଣୀୟ ଜିନିଷ ମୋତେ ପାଇବ। ସାର୍ ମୁଁ ଥରେ କହିଲେ ଯେ ଯଦି ଆମର ଧୈର୍ଯ୍ୟ ରହୁନି ପିଲାଙ୍କର ଧୈର୍ଯ୍ୟ କେମିତି ରହିବ? ଯଦି ଆମେ ଶିକ୍ଷକ ଆମର ଧୈର୍ଯ୍ୟ ରହୁନି ପିଲାଙ୍କର ଧୈର୍ଯ୍ୟ କୋଉଠୁ ଆସିବ? ସେମାନେ ତ ଛୋଟ ପିଲା। ତ ମୁଁ ସେଟା ଆସିକି ଘରେ ମୁଁ ଚିନ୍ତା କରି ମୁଁ ଯୋଉ ପିଲାମାନଙ୍କ ଉପରେ ଟିକେ ଟିକେ କଥାରେ ରାଗି ଯାଉଛି ସତ କଥା ମୋର ତ ଧୈର୍ଯ୍ୟ ରହୁନି ପିଲାଙ୍କର କେମିତି ଆସିବ? ତ ସାର୍ଙ୍କର ପ୍ରତିଟା ମିଟିଂରେ ବହୁତ କିଛି କଥା ଶିଖିବାକୁ ମିଳୁଛି। ଆଉ ମୁଁ ସେଇଟା ସାର୍ଙ୍କୁ ଅନୁରୋଧ କରିବି ଆମର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ କିଛିଟା ଉପଦେଶ ଦେବେ ଯୋଉଟାକି ତାଙ୍କ ନିକଟରେ କିଛିଟା କାର୍ଯ୍ୟରେ ଆସିବ। ओम भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। प्राण स्वरूप दुख नाशक सुख स्वरूप श्रेष्ठ तेजस्वी सुखदायक से परमात्मा परमेश्वर को मो अंतकरण ध्यान करुच्ची। से परमात्मा परमेश्वर आम समस्त बुद्धि को सत्मार्ग प्रेरण करते। आज विद्या आज अवसरकाल संबर्धना सभा उपस्थित एपीएम मैडम स्कूल प्रधान शिक्षक महोदय सीआरसी मैडम आम विद्यायी शिक्षक शिक्षयित्री महोदय महोदया तथा आम क्लस्टर समस्त शिक्षक और शिक्षयित्री महोदय महोदय समस्त को आज सभा स्वागत। जहाँ आम पूज्य पूजार परंपरा चली आसीचु एवं गुरुजन मान सम्मान दे शिखीचु। यही जो सभार आज जापारि जे आम शिक्षा जो पाइचु एवं शिक्षा जो बांटुचु तार उपकारिता एवं शेष आम निज क्षेत्र में परिप्रकाश करुचु। आम समस्त शिक्षा पाऊ किंतु संस्कार भाव शिक्षा पाइबा कम। बहुत जगह मत देखिए विधाय काल शिक्षक शिक्षयित्री मान किसी किसी संबोधना करा जाए और केवल किसी करा जाए। जदि जड़े 30-40 वर्ष गोटे सेवा नियोजित हो गला बेले जदि आहा पदटे कि धन्यवाद टे कि शुभेच्छा जना हम ताहले तार बड़े दुखर कथा किसी ना से भाव जे मो कौ जगह अच्छी थी आ मत कौन कहीं चिन्ह पारे ना मोर किसी कार्यकाल भूल हो गला ना आम समाज एमती जे कम सरला तोड़ी दिया जाए। तेणु बर्तमान देखिली आम आकाशपड़ा क्लस्टर जहाँ से जो गुरु परंपरा रही गुरु मान किपरि प्रति गुरु दिवस गुरु मान गुणगान करूँ और जो दिन विदाय दिन आज देखा कले से खुशी दिन। आज जदियो दुख सुख भरा जो दिनटा दुख लगे सी आमको केते दिन सेवा कलापर सी आम ग्रहण जाऊँगी कहीं से संपत्ति पाइबा ना से भल भल जिन आम पाइबा ना जो मिठा मिठा कथा से सीनियर हिसाब से सी जिते आमको गाड़ी करती पाइपर ना जमी गोटे घर गृहकर्ता दुर्बल हो गले चलीगले था था लगे से आम शिक्षा क्षेत्र में ये जो तारका मैंने उज्जवल तारका मैंने आस्ते आस्ते मलिन पड़गले आम शिक्षा क्षेत्र टी अंधकार घटी आसाए। कारण सी आज विद्याकांत सभा मुझे कहबी जे जहाँ जहाँ आम द्वारा संभव आडमिनिस्ट्रेटिव
ସାହାଯ୍ୟ ତାଙ୍କୁ ଯୋଗାଇ ଦିଆଯିବ ଏବଂ ଯୋଗାଇ ଦିଆଯାଉଛି ମଧ୍ୟ। କାହାକୁ ଆମେ ଯେତେ ସବୁ ରିଟାୟାର୍ଡ ଟିଚର ରିଟାୟାର୍ଡ ହେଲେଣି ପ୍ରତ୍ୟେକଙ୍କର ଯେତେବେଳେ ପେନସନ୍ ପେପର ଆସୁଛି ମୁଁ 4ଟା ବେଳେ ଅଫିସରୁ ବାହାରୁଥିଲା ବେଳେ ମଧ୍ୟ ଯଦି ସେ ଫାଇଲ ମୋ ପାଖକୁ ଆସେ ମୁଁ ସଙ୍ଗେ ସଙ୍ଗେ ସାଇନ୍ କରିଦେଉଛି। ସନ୍ଧ୍ୟାରେ ମଧ୍ୟ ଯେତେବେଳେ ସେ ଫାଇଲ ଆସୁଛି ରାତିରେ ମଧ୍ୟ ସାଇନ୍ କରୁଛି। ଏଥିପାଇଁ ସେ କାଳେ ଗୋଟେ ଦିନ ଡେରି ହେଇଯିବ, ଡେରି ହେଲେ ଗୋଟେ ଦିନ ହଉ କି 2 ଦିନ ହଉ ସେପଟେ ଗଲାବେଳେ ଆମ ଭୁବନେଶ୍ୱରରୁ ଆସିବାକୁ ଡେରି ହେବ। ସେଥିପାଇଁ ପ୍ରତ୍ୟେକ ସମୟରେ ତାଙ୍କର ଅନୟୁଟିଲାଇଜ୍ ଦରମା ହଉ କିମ୍ବା ତାଙ୍କର ଜିପିଏଫ୍ ହଉ କିମ୍ବା ତାଙ୍କର ପିପି ହଉ, ପ୍ରୋଭିଜନାଲ ପେନସନ୍ ହଉ କିମ୍ବା ଫାଇନାଲ ପେନସନ୍ ପେପର ହଉ ସବୁଗୁଡ଼ାକୁ ତତ୍କ୍ଷଣାତ୍ ସଙ୍ଗେ ସଙ୍ଗେ ମୋ 5 ମିନିଟ୍ ଭିତରେ ମୋର ଦେଇଦିଏ। କାହିଁକିନା ଗୋଟିଏ ଦିନ ଡେରି ହେଲେ ମାସେ ମଧ୍ୟ ଡେରି ହେଇପାରେ। ଆଉ ଆମର ସେଇଟା ମଧ୍ୟ ଯେ କଣ୍ଟ୍ରୋଲ ଆକାଉଣ୍ଟ କରିଛନ୍ତି ସେ ମ୍ୟାଡ଼ାମ ମଧ୍ୟ ଏତେ ସୁନ୍ଦର ବ୍ୟବହାର ତାଙ୍କର। ସେ ଥରେ ମୋତେ ଫୋନ୍ କରି କହିଲେ ଆଉ ବିନୋଦ ବାବୁ ଆପଣଙ୍କର ଖଜିପଡ଼ା ଅଛନ୍ତି? ମୁଁ ହଁ ମ୍ୟାଡ଼ାମ। ନା ଗୋଟେ ପେନସନ୍ ପଠେଇ ଦେଇଥାନ୍ତି, ଫେରେଇ ଦେଇଥାନ୍ତି, କିନ୍ତୁ ଫେରେଇ ଚିଠି କରି ସେ 2 ମାସ ଲାଗିଯିବ, କ'ଣ କରିବା? ମୁଁ କହିଲି ଆପଣ ସଙ୍ଗେ ସଙ୍ଗେ ଲେଖିକି ପଠେଇ ଦେଇପାରିବେ ତ? ଗୋଟିଏ ଭୁଲ ହେଇଛି ଗୋଟେ ୱାର୍ଡ। ମୁଁ ମ୍ୟାଡ଼ାମ ଆପଣ କହିଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ 5 ମିନିଟ୍ ଆପଣ ପଠେଇଦେବି। ଦେଖନ୍ତୁ ସିଏ ତାଙ୍କ ଆଡ଼ୁ ଫୋନ୍ କଲେ ଆସିଲେ କଣ୍ଟ୍ରୋଲରେ ଯେ କେତେ ବର୍ତ୍ତମାନ ରିଟାୟାର୍ଡ ସାର୍ମାନଙ୍କ ପାଇଁ ବା ରିଟାୟାର୍ଡ ଟିଚର ମାନେ ଯେଉଁ ଏମ୍ପ୍ଲୟମାନଙ୍କ ପାଇଁ କେତେ ଦର ବିଷୟରେ ହେଲେ ତାଙ୍କ ପାଖକୁ ଯାଇ ଗୋଡ଼ ଘଷିଲେ ମାନେ ଚପଲ ସରିଲେ ମଧ୍ୟ କାମ ହୁଏନି, କିନ୍ତୁ ସେ ତାଙ୍କ ଆଡ଼ୁ ଫୋନ୍ କଲେ। ମୁଁ ସଙ୍ଗେ ସଙ୍ଗେ ଯାଇ ଗୋଡ଼ ପାଖରୁ ସେ ଯାହା ଯାହା କାଗଜ ମାଗୁଥିଲେ 2-4 ଲାଇନ୍ ବୁଝୁଥିଲା ସଙ୍ଗେ ସଙ୍ଗେ ଟାଇପ୍ କରିକି ତାଙ୍କୁ ପଠେଇକି ଫୋନ୍ କରିକି ଧନ୍ୟବାଦ ଦେଲି। ଧନ୍ୟବାଦ ମ୍ୟାଡ଼ାମ, ଆପଣ ଭଳିଆ ଯଦି ସେଠି ଥିବେ ତାହେଲେ ଆମର କିଛି ଅସୁବିଧା ହେବ ନାହିଁ। ଆମ ସାର୍ ମାନେ ଭଲ ଭାବରେ ତାଙ୍କ ବେନିଫିଟ୍ ପାଇବେ। ଏଇଭଳିଆ ଜିନିଷ ମଧ୍ୟ ଆମେ ଦେଖିବାକୁ ପାଉ ଆଜିକା ଦିନରେ। ତେଣୁ ଆପଣ ନିଶ୍ଚିତ ରୁହନ୍ତୁ ଯେ କୌଣସି କାଗଜ ପତ୍ର ହେବ ନାହିଁ, ରହିବ ନାହିଁ, ଠିକ୍ ସମୟ ହେବ। ଆଉ ଯେତେ ଶୀଘ୍ର ପାରୁ ପର୍ଯ୍ୟନ୍ତ ଆମେ କରିବାକୁ ଚେଷ୍ଟା କରୁ। ଆମେ ଏତିକି ପେନସନ୍ କାହାର ବାକି ନାହିଁ। ଆଉ ଆମ ବିପିନ ସାର୍ ତାଙ୍କ ଦୁଃଖ କଥା କହୁଥିଲେ, ତେଣୁ ଦୁଃଖ କରିବା କିଛି ନାହିଁ। ଆମେ ତ ସବୁବେଳେ ସେବା ଯୋଗେଇ ଆସିଛେ, ସେବା ଦେବା, କର୍ତ୍ତବ୍ୟ କରିବା, ଫଳ ଆମେ ଆଶା କରିବା ନାହିଁ, ଫଳ ଭଗବାନ ଦେବେ। କାରଣ ରିଟାୟାର୍ଡ ସମସ୍ତଙ୍କୁ କୁହେ ଆମେ ଯେତେ ବଡ଼ ଅଫିସର ହେଲେ ମଧ୍ୟ ରିଟାୟାର୍ଡ ସମୟ ସମସ୍ତେ ସମାନ ହେଇଯିବା। ରିଟାୟାର୍ଡ ପରେ ସମସ୍ତେ ସମାନ ହେଇଯିବା। ଆଉ ଭଗବାନଙ୍କର ଆଶୀର୍ବାଦ ଥିବ ସେତେବେଳେ ଯଦି ଆମେ କାମଟା ଠିକ୍ ଭାବରେ କରିଥିବା। ତେଣୁ ଆମେ ଆଜି ଗୋଟେ ପିଲାକୁ ଭଲ ମଣିଷ କରିଛେ, ତାହେଲେ ସେଇ ସ୍ମୃତିକୁ ମନେ ପକେଇ ପକେଇ ଆମେ ଖୁସି ହେବା। ଆଜି ମୁଁ ଆସିଲା ବେଳେ ଆହୁରି ଖୁସି ହେଲି। କାହିଁକି ଖୁସି ହେଲି? ଭଲ ସମୟରେ ଓହ୍ଲେଇକି ମାଆଙ୍କ ପାଦ ତଳେ ମୁଣ୍ଡିଆଟେ ମାରୁଛି, ସେତେବେଳେ ମୋର ଗୋଟେ ଛାତ୍ର ବୟସମାନ ସିଏ ଆସିକି ସାର୍ ଆପଣ ମୁଁ ଚିହ୍ନି ପାରିଲି, ମୁଁ ଭିତରେ ଗାଡ଼ିରେ ବସିଲି, ସଙ୍ଗେ ସାଙ୍ଗେ ଆସିଲେ ମୁଣ୍ଡିଆଟେ ମାରିଲା। ତ ସେ ଯେଉଁ ମୁଣ୍ଡିଆ ମାରିଲା ସେଇଟା ଆମର ମାନେ ବହୁତ ବଡ଼ ଲାଗିଲା ମୋତେ, ଯେ ମୋର ଷ୍ଟୁଡେଣ୍ଟ ଆଜିକା ଦିନରେ ପିଲାମାନେ ଦେଖିଲେ ଦୂର ପଳାଉଛନ୍ତି, କିନ୍ତୁ ସେଇ ଷ୍ଟୁଡେଣ୍ଟ ଆସି ମୋତେ ମୁଣ୍ଡିଆ ମାରିଲା। ତେଣୁ ଆମର ଯେଉଁ ସଂସ୍କାର ଦେଇଥିଲୁ, ଆମେ ଯେଉଁ ଟିକେ ପାଠ ପଢ଼େଇଥିଲୁ, ତାର ଫଳାଫଳ ହେଉଛି ଯେ ପିଲାଟା ସମସ୍ତଙ୍କ ଆଗରେ ପାଦ ଛୁଇଁକି ମୁଣ୍ଡିଆ ମାରିଲା। ସେଇ ଖୁସି ଦେଇକି ଆମେ ବଞ୍ଚିବା। ଶିକ୍ଷକଙ୍କର କିଛି ନାହିଁ। ଶିକ୍ଷକ ପିଲାଙ୍କୁ ପାଠ ପଢ଼ାନ୍ତି। ଶିକ୍ଷକ ଯେତେବେଳେ ଭଲ ପିଲାଟିଏ ହୁଏ, ସେ କି କଲେକ୍ଟରଟିଏ ହେଲେ ବାପା ମା ବହୁତ ଖୁସି ହୁଅନ୍ତି, ତାର ସେ ପଇସା ପ୍ରତି ପଶିବ। ଭଉଣୀ ଖୁସି ହୁଏ, ସେ ଭଲ ଘଣ୍ଟାଟେ ପାଇବ, ଯୋଉଥିରେ କିଛି ଜିନିଷ ପାଇବ। ସମସ୍ତେ କିଛି ସ୍ୱାର୍ଥରେ ଖୁସି ହୁଅନ୍ତି, କିନ୍ତୁ ଆମେ ଶିକ୍ଷକ କେବଳ ସମ୍ମାନରେ ଖୁସି ହଉ ଆଉ ଶୁଣି ଖୁସି ହଉ ଯେ ମୋ ପିଲା ଜଣେ କଲେକ୍ଟର ହେଇଛି, ମୋ ପିଲା ଜଣେ ଡାକ୍ତର ହେଇଛି, ଡକ୍ଟର ହେଇଛି। ତେଣୁ ଏଇ ଖୁସି ନେଇକି ଆମେ ବଞ୍ଚିବା। ଆଉ ମଣିଷର ଜୀବନରେ କିଛି ନାହିଁ, ଯେତେ ଟଙ୍କା ଧନ ସୁନା ଦେଲେ ମଧ୍ୟ ମଣିଷର ଖୁସି ନାହିଁ, ତା ମନ ଶାନ୍ତି ନାହିଁ। ତା ମନ ଶାନ୍ତି ଅଶାନ୍ତି ହେଲେ ଆପଣମାନେ ଯେତେ ସମ୍ପତ୍ତି ଦେଲେ ମଧ୍ୟ ସେ ଜୀବନଟା ଜୀବନ ନୁହଁ। ଆଉ ଟିକେ ବଢ଼ିଆ ମୋତେ ଲାଗିଲା କ'ଣ ଯେ ବିଦ୍ୟାକାଳୀନ ସମ୍ବର୍ଦ୍ଧନା ସଭାରେ ମଧ୍ୟ ଆମେ ଗୋଟେ ଗୀତର ନାଚର ଆୟୋଜନ କରୁ। ଏହା ସୂଚାଏ ଯେ ଜୀବନ ହେଉଛି ଆମର କ'ଣ? ଜୀବନ ଆମର ସୁଖମୟ ନୁହଁ କି ଦୁଃଖମୟ ନୁହଁ, ଫେଣ୍ଟା ଫେଣ୍ଟି ହେଇକି। ଦୁଃଖ ସମୟ ମଧ୍ୟ ଆମେ ହସିବା, ଦୁଃଖ ସମୟ ମଧ୍ୟ ଆମେ ହସିବା, ଜୀବନକୁ ଉପଭୋଗ କରିବା। ଯେ ପୁରୁଣା ଦିନର ଯେଉଁ ଅନୁଭୂତି ନେଇକି ତାକୁ ଆମେ ହସିବା। ଦୁଇଟା ଜିନିଷ କଥାରେ ଅଛି, ଯଦି ବର୍ଷା ଟୁପଟୁପ ଆରମ୍ଭ ହେଲା, ଯଦିଓ ପରେ ଭୀଷଣ ଝଡ଼ ତୋଫାନ ହେଇକି ସେ ଘର ଭସେଇ ନିଏ, ତଥାପି ବର୍ଷା ଆରମ୍ଭ ମାତ୍ରେ ଆମେ ନାଚ କରିବୁ ଖୁସିରେ। ସେଇ ମୁହୂର୍ତ୍ତରେ ଆମେ ଆନନ୍ଦମୟ ସୁଖମୟ କରିବା। ଆଉ ଗୋଟେ ଉଦାହରଣ ହେଲା,
जदि बेंग दही पड़ जाए ताले सी मरीज से आस्ते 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 दही भर पशिक से बुड़ी मरीज दीटा बेंग दही पड़ेगा गोटे बेंग मन था मुंडे जे दही पड़ी माने मु गली सी गली गली गई से बुड़ीगला आउ गोटे बेंग मन अरे मु तो मरी तो मरी मरिया पर किसी खुशी करला से नाचिला करे एते जोर नाचिला हाथ हलेला से दहीटा कौन है लौहुणी हो गला आ लौहुणी कौन हम पूरा ऊपर को बाहर पड़ा एवं से पात्र बाहर पड़ा तो से खुशी नाचिला आ लौहुणी होला एवं से बचला ता तो कौन मानिबा जे प्रत्येक समयटा दुख सुख आनंद है जीवा एवं तार ठीक यूटिलाइज कर तो आप जो फेंटा वाला जो सभा है बड़ा सुंदर लगे आप बहुत बहुत धन्यवाद समस्त को यही भाव में आप वेलकम कर आमर गोटे जगह मुझे ग्रेजुएशन पढ़ुली से समय जूलॉजी ऑनर्स रे आम सब सेमिनार करूँ अन्य कौन सी ऑनर्स रे सेमिनार करते नहीं कि माने विदाय काल हो कि फेयरवेल मीटिंग वेलकम मीटिंग कहीं करते हैं केवल आम जूलॉजी ही कर से प्रिंसिपाल थे जड़े आसिले से ब्रह्मपुर फिजिक्स एक्चुअली चार्ज थे डकिलु से डाकिला से आसिले गेस्ट आइए और से कहले कि मो सारा कॉलेज रे देखिली कोठे मन विकोटी पाई ना आमटी कोना जगह था जूलॉजी तेणु ये कर्णर रे मु देखि गोटे विकोटी जळुछि यार अर्थ जे कौन सी एक्टिविटीज को जगह होता ना फिजिक्स ऑनर्स ना केमिस्ट्री ऑनर्स ना बॉटनी ऑनर्स ना और ये अगर एंथ्रोपोलॉजी ऑनर्स कौन इन होगा केवल जूलॉजी होगा तो से कहले तो हमरा जो दीपक ये अदासरा रहिछि मोटा पोस्टर रे एई दीपटा सब जळु थाओ आलोकित करताओ एवं आमे समस्त मिलिमिशि 10टा को आगो नेबा बढ़िया बढ़िया जिनिस मैडम कहले सार भी कहले प्रिय सार भी जे आमे भय करबा नाही का आमे काम करबा एवं कामर देखिबा कौन सी अफसर केतले चाहते नहीं जे तासी आसी कौन सी सार को हरण करना कौन सी अफसर चाहते नहीं जे मु बोले आदि 3 जन टीचर को पानो टाइम नहीं जीवी मु पानो बड़ा हम करी जेमति के आसते नहीं आसते एथि भाई जे मो सार माने केमति पाठ पढौछथि पिला माने केमति पाठ पढौछथि पिला कोन डेभलप होछि सिस्टमैटिक होछि ना नहीं नहले आमे ताहा नियम लाडू ताको कहि आसु ई मेला आसु किंतु जो सार माने किछि भी करन थाते बाध्य है कि हम कलम चलो जेतले जज दिए पूरा फांसी ऑर्डर दिए से कोन जानि थिला जे जो अमृतमय संतान अमृतर मानव से का फांसी काटि दबो आउ जने अमृतर मानव किंतु बाध्य होती से माने एते तार माने प्रतिकूल अवस्था आसेबा तार विरुद्ध एते प्रमाण थाए से बाध्य होते ताको फांसी देबा ठीक सेमती हम मध्य कष्ट लागे जे हम कुआर कुआर गले बहुत सारा हठात पड़ जाते किए कौन करते दरा मन दे जाए ये करा जाए से आपण माने केबे चाहिबे नहीं जे ई जिंस होछि जे जानि जानि कर सार आसते ए काम करते आमे समस्त हम दूर करबा हम ड्यूटी बहुत आपण माने को कहले जे मो विद्या प्रवेशन बहिटा नै कि घरे पड़ी कि घोसी घोसी सेगुडा सब रखि विद्या प्रवेशन बहि मोर शेष पर्यंत एबे 15 सरी जीव इते 3 मास विद्या प्रवेशन किंतु जो प्रकार जिंस देई सिके आमे जो माने बहि पाइ जबे से माने मूल से पड़ी ना अब केते जिंस देई सी पूरा असंति गपले आ से सब को हम भीतर हम लखि जानि जान केवल कार्यकारी करबा उचित और से कार्यकारी करबा हमें आरंभ कले से शेष हो ना मझिले अछु बड़ा पड़ो तापर पर आवे कार्यक्रम पय अछि विद्या प्रवेश 15 सरी गला नेक्स्ट आसीबो तो हमें प्रत्येक आउ न कहउली साइंस सेमिनार चिठी मु फेगिया गला समय गाडी बसी कहउली जे साइंस सेमिनार पय आसला ए मैडम कहले साइंस सेमिनार पय आसला आ 17 रो 24 दिन घर अछि आमे 25 दिन 27 दिन हम डिस्ट्रिक्ट लेवल केम करबा से मेसेज हम व्यस्त जवान बिल्कुल धैर्य धर्म धैर्य होची ए बड़ी बड़ी महान गुण जे सब काम सुरुख में हो किंतु
ତାକୁ ଆମେ ପ୍ଲାନ୍ କରିବା ଅଛି କ'ଣ ସେମାନେ ଯେତେ ଯାହା କାମ ଦିଆଯାଇଛି ପ୍ଲାନ୍ କରି ଆମେ ଯିବା ବିନା ପ୍ଲାନ୍ରେ ଆମେ କେବେ ଆଗକୁ ବାହାରିବା ନାହିଁ ପ୍ରଥମ କଥା ଦ୍ୱିତୀୟ କଥା ହେଲା ଆମେ ଚାକିରି କରୁଛୁ ମାନେ ଆମେ ବହୁତ କାମ କରିବାକୁ ଆମେ ଭାଗ୍ୟବାନ ଯେ ଗୋଟେ ସରକାରୀ ଚାକିରି ପାଇଛେ ଆହୁରି ସୌଭାଗ୍ୟବାନ କାହିଁକି ଯେ ଗୋଟେ ଶିକ୍ଷକତା କରୁଛେ ଆମେ ଶିକ୍ଷକତା ଏମିତି ଗୋଟେ ପ୍ରଫେସନ ଯେ ଆପଣମାନେ ଆଉ ଅନ୍ୟ ଯୋଉଠି ଗଲେ ମଧ୍ୟ ଦେଖିବେ ଅଶାନ୍ତି ହେଇଯିବେ ମୋର ଦୁଇଟି ଅଭିଜ୍ଞତା ଗୋଟିଏ ହେଲା ଆମର ମୁଁ ପୋଲିସ ଯାଇଥିଲି ଷ୍ଟେସନକୁ ଯେ ମୋର ବଡ଼ ସମୟରେ ଗୋଟେ ଫ୍ୟାନ୍ ହଜିଯାଇଥିଲା ଯେ ଯାଇକି ପୋଲିସ ଷ୍ଟେସନରେ ବସିଛି ଅଧଘଣ୍ଟା ଭିତରେ ଯେତେ ପ୍ରକାର ଏଲିଗେସନ ଯେତେ ପ୍ରକାର କମ୍ପ୍ଲେନ୍ ଯେତେ ପ୍ରକାର ଗାଁ ଲୋକ ଯେତେ ପ୍ରକାର ସ୍ତ୍ରୀ ଲୋକ ତାଙ୍କୁ କହିଲେ ଯୋଉ ଭାଷାରେ କହିଲେ ମୁଁ ସେ ସାର୍ଙ୍କୁ ସାର୍ ନମସ୍କାର ମୁଁ ଯାଉଛି ମୋ ଦରକାର ନାହିଁ ମୋ ଫ୍ରେଣ୍ଡ କିଣି ଦେଇକି ଲଗେଇ ଦେଇ ବାହାରୁ ଆଉ ମୋର ବଡ଼ ଇଏ ଦରକାର ନାହିଁ କ'ଣ ମାନେ ଏଫଆର୍ ଦରକାର ନାହିଁ ପଳେଇ ଆଉ ହେଲା ଯାଇକି ମାନେ ଗୋଟେ କୋର୍ଟ କେସ୍ରେ କୋର୍ଟରେ ବସିଥିଲେ ସେ କୋର୍ଟରେ ବସିଲା ସମୟରେ ମୋର ଓକିଲ ସାଙ୍ଗ ଥାଏ ବସି କଥା ହେଉଛୁ ତାଙ୍କୁ ଜଣେ ଆସି ଗୋଟେ ଲେଡ଼ିଜ୍ ଜଣେ ଡାକି ନେଉଥିଲା ସିଏ ବୋଲେ ଆଉ ଯାଉଛି ସେ କୋର୍ଟରେ ସେ ଓକିଲ ମୋତେ ଯୋଉ କହିଲେ ଯେ ୟାଙ୍କର କେସ୍ କ'ଣ ମୋ କାନ ତ କାରଣ ମୋ 14 ପୁରୁଷରୁ ଶୁଣିନାହାନ୍ତି ସେ ଭଳିଆ ବ୍ୟବହାର କଥାବାର୍ତ୍ତା ଆଉ ଯୋଉ କାର୍ଯ୍ୟକଳାପରେ ସମସ୍ତେ ଜଡ଼ିତ ହେଇଛନ୍ତି ତେଣୁ ମୁଁ କହିଲି ଭଗବାନ ବୋଧେ ଆମେ କୋଉ ଜନ୍ମରେ ପୁଣ୍ୟ କରିଥିଲୁ ଯେ ଏଇଭଳିଆ ପ୍ରଫେସର ଦେଇଛନ୍ତି ଦରକାର ଅଲଗା ନାହିଁ ଯେମିତି ଆମେ ଶିଷ୍ୟମାନେ ଯୋଉ ଗୁରୁ ଶିଷ୍ୟ ପରମ୍ପରାରେ ଯେମିତି ଶିଷ୍ୟ ବା ଛାତ୍ର ଶିକ୍ଷା ସାରିଲା ପରେ ସେ କହନ୍ତି न त्वं कामये राज्यं न सुखं न पुनर्भवं कामये दुःखतप्तं प्राणिनां आत्मनाशनम् माने मते राज्य दरकार नहीं सुख दरकार नहीं धन धन किसी दरकार नहीं मते केवल ये जो दुखी रंगी वाला अज्ञान अंधकार पड़ते ताको ज्ञान आनिया मते निज भगवान यथेष्ट तेणु से जो भाबी जहा हो भगवान मते बाचा दे मोर पुलिस संसद हिजर थिला 100% भगवान मते काटिले रिटर्न को क्वालिफाई कली जाइथिले 16 को अछि सब प्रत्येक पठेले मो जे भोजर कली भोजर होई रातिरे सकाळ को कटक जी इंटरव्यू भाई सेही समय जेतु प्रेशर थिला घरे निहा चाकरी दरकार ठाकुर को गादेली सकाळ पूजा करी आ कहली प्रभु मते चाकरी कोन मिलु न मिलु न मिलु के कहबे नहीं कि आ भगवान कथा शुणिले मिलते मत बहुत असुविधा होता है से परिस्थिति में जमा नहीं पाता तो जहाँ भी हो तो आम जो सुंदर प्रोफेशन टाक बजे रखा सब हस हस मुह इंजीनियर जाकि सब बाली गोड़ी सीमेंट कारखाना घाटी से आसी केतना पाइबे केतना खर्चला काम करते देवी का तो ये करी को मंदिर के पैसा देवी से मुंड खराब है से रखछु कि हमर सेमती किछि नै आसिले पिला को पाठ पढेले हम गले पिला भलो कला खुशी लागला पिला आइला सुंदर लागला आनंदमय शिक्षा कोन आनंदमय शिक्षा होची सेटा जदि आमे पिला को जहा पढेबा पिला जदि उत्तर देले हम छात्रा उन्ने मोट हो जाउछ तो सेटा होची आनंदमय शिक्षा और ताली मारला आनंदमय शिक्षा न शिक्षा होची जे आनंदमय शिक्षा सेति पई कहै छै जे पिला जेते बुझिले आमे सेते खुशी हो और सुखरे आमे सुखी आमे होची सेही महात्मा माने बा ज्ञानी पुरुष माने जोने अन्य पाई जीवन सुंदर उत्सर्ग करू आज आमर जे विदाई गुरुमा गुरु भाई जो जाउछथि ताको एतिके निवेदन जदि कौन प्रकार प्रोत्साहन त्रुटि रही जाए हम समस्त क्षमा करेंगे एवं भगवान निकटरे एतिकी प्रार्थना जे ताकर चलापथ कुशल करतु ताको जीवन उत्तरोत्तर जीवन सुस्थ रहू भलरे रुहतु आ सब मन पकातु जे आमर यही शिक्षा क्षेत्र को जिते दरकार पड़े साहय मांगा जमी सी कंठस्थ आसिक आमको साहय करेंगे ये कही मोर वक्तव्य को सांग हो समय है आगे कहे जे आम कष्टे ये कार्यक्रम चालू रखिले कौन हम परस्पर को जाना आम एवं परस्पर जाने स्नेहमता बढ़ स्नेहमता बढ़े आम जिते जहाँ जनक कागज एवं जब मोर किसी चिठी पाई जाए मुझे संगे संगे 12टा PM को मेसेज कर दिए
କ'ଣ ଭିସି ହେଇଯିବ ସଙ୍ଗେ ସାଙ୍ଗେ କାମ ହୁଏ ଭାଇ ଭିସି ଅଛି ପାଞ୍ଚଟା ବେଳକୁ ସାଙ୍ଗେ ଇଏ କର। ତେଣୁ ସମସ୍ତଙ୍କ ଆନ୍ତରିକତା ଥିଲେ ସମସ୍ତେ କୋପରେସନ୍ କଲେ ସମସ୍ତେ ଆଟେଣ୍ଡ ହେଇପାରିବା ଆଉ ଆକ୍ଟିଭ୍ ହେଇପାରିବା ଆଉ ଆମର ମୂଳ ଲକ୍ଷ୍ୟ ହେଲା କ'ଣ ଯେ ଏଇ ବ୍ଲକଟାକୁ ଆଗେ ନେବା। ତେଣୁ ଆଗକୁ ତ ବହୁତ ପ୍ରୋଗ୍ରାମ ଏ ବିଦ୍ୟା ପ୍ରବେଶ ପାଇଁ ମୁଁ ବହୁତ ଚେଷ୍ଟା କଲି ଯେ ଆମେ ଗୋଟେ ଦିନ ଯାଇ 3-4 ଦିନ ଗୋଟେ ବସରେ ଯାଇ ସିଆସି ମିଟିଂ ମୁଁ ବହୁତ ଥର କହିଛି ଯେ ଆମେ ଯାଇକି ଗୋଟେ ସ୍କୁଲରେ ରହିବା 10ରୁ 4 ପର୍ଯ୍ୟନ୍ତ। କିନ୍ତୁ ଏତେ କାର୍ଯ୍ୟକ୍ରମ ପ୍ରତିଦିନ ଭିସି ପ୍ରତିଦିନ ମିଟିଂ ପ୍ରତିଦିନ ଇଭେଣ୍ଟ ଫଙ୍କସନ୍ ଯେ ସେଇଟା କାର୍ଯ୍ୟକାରୀ ହେଇପାରିବ। ତଥାପି ମଧ୍ୟ ଏବେ ଆମେ ଆରମ୍ଭ କରିଛୁ ଯେ ଆମେ ପ୍ରତ୍ୟେକ ସ୍କୁଲ ଯାଇ ସେଗୁଡ଼ାକୁ ଆମେ ଦେଖିବୁ। ଏଇଟା ଆମର ଏ ସାଧାରଣ କଥା ଯେ ଯେତେବେଳେ ଆମର ନୂଆ ନୂଆ ନିର୍ବାଚିତ ଏମଏଲଏ ସାର୍ ହୁଅନ୍ତୁ କିମ୍ବା ଏମପି ସାର୍ ହୁଅନ୍ତୁ କିମ୍ବା ଆମର ଜିଲ୍ଲା ପରିଷଦ ହୁଅନ୍ତୁ କ୍ଲାସକୁ ଯାଇକି ସେମାନେ ଯେଉଁ ସାଧାରଣ ବିଷୟ କଥା କହୁଛି ସେଟା ଆମ ପିଲାକୁ ଟିକେ କିଛି କହୁଛନ୍ତି କିଛି କହୁନାହାନ୍ତି। ଆଚ୍ଛା କିଛି କାହିଁକି କହୁନାହାନ୍ତି? ଯଦି ପିଲାକୁ ଆସିଲେ ମଧ୍ୟ ପିଲାମାନେ ଆମର ଲାଜକୁଳତା ତାକୁ ଯଦି ଆସ୍ତ ସ୍ପର୍ଶ କରି ଶୁଣିବ ସେ ଠିକ୍ ହବ। ଆଉ ଯଦି ହଠାତ୍ ଶୁଣିଲେ ସେଗୁଡ଼ା ତାଙ୍କର ମନ ମାଇଣ୍ଡଟା ଷ୍ଟପ୍ ହୋଇଯାଏ। ଯେତେ ପିଲାଙ୍କୁ ଆସିଲେ ମଧ୍ୟ ସେ ପିଲାମାନେ କିଛି ହାତ ଟେକୁନାହାନ୍ତି। ଆମେ ଏଇ ଯେଉଁ ଆମର ବିଦ୍ୟା ପ୍ରବେଶ ଯେଉଁ ଜିନିଷ ଆସିଛି ଇଏ ହେଉଛି ତାର ଗୋଟିଏ ବଢ଼ିଆ ଆନନ୍ଦମୟ ଶିକ୍ଷା ପ୍ରବେଶ କରିବା ପାଇଁ ଗୋଟେ ବଢ଼ିଆ କାର୍ଯ୍ୟକ୍ରମ ଅଟେ। ପିଲାମାନଙ୍କୁ ପ୍ରଥମ କ୍ଲାସ୍ରୁ ହିଁ ତାକୁ କ୍ରିୟା କରି ଯେଉଁ ବାର୍ତ୍ତାଳାପ କରିବା ସେ 10ମ କଥା ବେଳକୁ ସେ ଗୋଟେ ପରଫେକ୍ଟ ଗୋଟେ ଭାଷଣ କହିପାରିବା ପିଲାଟା ମଧ୍ୟ ହେବ। ଆଉ ଯଦି ଯାହା ଆମର NEP 2020 କହୁଛି ଯେ FLN ଯାହା ଆମର ପ୍ରୋଗ୍ରାମ ଆମେ କରିଛେ 2027 ବେଳକୁ ଗୋଟେ ତୃତୀୟ କ୍ଲାସ୍ ପିଲା ଯେମିତି ତାର ଭାଷା ବିଜ୍ଞ ଜ୍ଞାନ ଆଉ ଗାଣିତିକ ଜ୍ଞାନ ଯଦି ଭଲ ଭାବରେ କରିପାରିବ ଟିକେ ଉନ୍ନତ ସ୍ତରକୁ ଆସିପାରିବ ସେଭଳିଆ ଚେଷ୍ଟା ଆମେ କରିବା। ତେଣୁ ସମସ୍ତେ ମିଳିମିଶି କଲେ ହିଁ ହେବ। ଆଉ ଆମେ ଅଳସୁଆ ହେଇଯିବାନି ବା ଆମେ କ'ଣ ଭାବିବା ଯେ ବୋଝ। ଆଜି ମୁଁ ସକାଳେ ଦେଖୁଥିଲି ଯେ ପାଠ ଏକ ବୋଝ ନୁହେଁ, ପାଠ ଏକ ବୋଝ ନୁହେଁ, ଏହା ଏକ ସାଧନା। ପାଠକୁ ବୋଝ କହିବାନି ଇଏ କ'ଣ ସାଧନା। ସାଧନା କଲେ ସିଏ ସହଜ ହେବ। ଆଉ ଟିକେ କହିଲେ ଯେହେତୁ ଆମେ ସମସ୍ତେ ଅଛୁ ଯେ ଆମର ଯଦି ଆମର ଏମିତିକି ଆମେ ଗଠନ ଶରୀର ଗଠନ ହେଇଯାଇଛି ବା ପରିବେଶ ହେଇଯାଇଛି ଯେ ଆମେ ସବୁବେଳେ ଶାରୀରିକ କାମକୁ ଅଧିକ ପ୍ରାୟୋରିଟି ଦେଉ, ମେଣ୍ଟାଲ କାମକୁ ପୁରା କମ୍ ଦେଉ। ଉଦାହରଣ ସ୍ୱରୂପ ମୁଁ ଯଦି ଆପଣଙ୍କୁ କହିବି ଯେ ଆପଣ ଖାଇଛନ୍ତି ପୁରା ମୁଣ୍ଡଟା ହଲେଇ ଦେବେ। ମୁଣ୍ଡ ହେଉଛି 5 କିଲୋ ଓଜନ, ଜୀବ ହେଉଛି 200 ଗ୍ରାମ। 200 ଗ୍ରାମ ଜୀବକୁ ନ ହଲେଇକି ନା ସାର୍ ମୁଁ ଆଜି ଖାଇନି, ହଁ ସାର୍ ମୁଁ ଖାଇଛି ଏତିକି କହିବା ଫଳରେ ଆପଣ ମୁଣ୍ଡରେ ହଲେଇବେ ହେଲା। ତ 5 କିଲୋ ହଲେଇବା ଅର୍ଥ ଆମେ ଫିଜିକାଲ ଲେବଲକୁ ଇଏ କରୁ କିନ୍ତୁ ପାଠ ପିଲାଙ୍କୁ କିଛି କହିବା ଆଚ୍ଛା ପିଲାମାନେ ତମେ ଟିକେ ଗଣିତ ଦେଇଛି କେତେ ଜଣ 15 ପିଲା ଗଣିତ କର ଆଉ ପିଲା ଯାଅ ବାହାରେ 2ଟା ପିଲା ରଖ ସାଇଜ କେତେ ପିଲା ଗଣିତ କରିବେ? କେତେ ପିଲା କରିବେ? କେହି କରିବେନି, ସବୁ ପିଲା ବାହାର। ଏହାର ଅର୍ଥ ପିଲାମାନେ ମେଣ୍ଟାଲି ସେମାନେ କାମ କରିବ ପାଠ ପଢ଼ା ପାଇଁ ଜମା ଆଗ୍ରହ ନାହିଁ। ତେଣୁ ଆମେ ତାକୁ ସେଇ ଆଗ୍ରହ ପକାଇବା। ଆପଣମାନେ କେମିତି ଆଶା କରୁଛନ୍ତି ଯେ ଯେଉଁ ଗୋଟେ ପିଲାଟେ ହଠାତ୍ ଆସିବ ଗାଁ ଗହଳିରୁ ଯାହାର ବାପା ମା କେମିତି ସକାଳୁ ଉଠିକି କାମ କରିଯିବେ ସେମାନେ କେମିତି ପାଠ ପଢ଼େଇବେ? ସେ ପିଲା କେମିତି ପାଠ ପଢ଼ିବ? କେମିତି ଆଗ୍ରହ ହେବ? ପୁଣି ଆମର ଯେଉଁ ପରିବେଶ ତାକୁ ସେଭଳିଆ ପରିବେଶ ନିଜେ ବୁଝିବାକୁ ପଡ଼ିବ ଯେ ଏଇ ଯେଉଁ ପିଲା ଆମର ଆସିଲେ ଏଇ ପିଲାମାନେ କେଉଁ ଲେଭେଲରୁ ଆସିଲେ। ତାହେଲେ ମୁଁ ଯାଇଥିଲି ଗାଣ୍ଡିବାଲ ସ୍କୁଲକୁ, ସେଠି ଦେଖିଲି ସବୁ ମୁଁ ହସ୍ତାକ୍ଷର ଖାତା ଦେଖେ। ହସ୍ତାକ୍ଷର ଖାତା ଦେଖିଲା ବେଳକୁ ସେ ଗୋଟେ ପିଲାଟା ଖରାପ ଲାଗିଛି। ମୁଁ ତାକୁ ଡାକିଲି, ସାର୍ ଡାକିଲି, ସାର୍ ଏ ପିଲାଟା କାହିଁକି ଖରାପ ହେଇଛି ଖାତା ହସ୍ତାକ୍ଷର କାହିଁକି ଭଲ ହୁଏ? ନା ସାର୍ ତାର ହବନି, ତା ଗାର୍ଡ଼ିଆନ ବି ଦେଖୁନାହାନ୍ତି ଆଜ୍ଞା। 2 ଲାଇନ୍ରେ ମୁଁ ଜାଣିଲି ସେ ଲୋକଟା ଆମ ଏରିଆର, ସେ ଶିକ୍ଷକ ଆମ ଏରିଆର। ମୁଁ ପଚାରିଲି ଭାଇ ତମର କେଉଁ ଏରିଆ, କେଉଁଠି ତମ ଘର କୋଉଠି? ନା ରାୟଗଡ଼ା। ତ ବାପା କ'ଣ? ନା ଚାଷୀ। ଆପଣଙ୍କ ବାପା କେତେ ଦିନ ଆପଣଙ୍କ ପଛରେ ଲାଗିଥିଲେ ମୋତେ କହିଲେ ଯେ ଶିକ୍ଷକ ହେଲେ? ମୁଁ ଜାଣିନି। ଆମ ଏରିଆର ଯେଉଁମାନେ ଚାଷ କାମ କରୁଛି, ଯେଉଁମାନେ ବାହାରେ କାମ କରୁଛି, ସେ ତାଙ୍କ ପିଲା ପାଇଁ କେତେ? ମୁଁ କହିଲି ଆମ ଏରିଆରେ ଅଞ୍ଚଳରେ ମୁଁ ମନା କରିଦେଇଛି କୌଣସି ଗାର୍ଡ଼ିଆନ ପିଲାକୁ ଦେଖିବେ ନାହିଁ, କେବଳ ସାର୍ ମାନେ ହିଁ ଦେଖିବେ। ସାର୍ ଆମେ ରଖୁଛି ସେଥିପାଇଁ। ସେ ଭାବିକି ଆପଣଙ୍କୁ ସେଇ ଯେଉଁ
गुरु भाया भगवान जी भगवान भाई गुरु जी पाठ पढ़े आप शिक्षक होती तो आप शिक्षक से रही आप सभा पाए तो नेक्स्ट जो आप भलरे शिखेबे प्राणपणे शिखेबे पूरा बहुत कष्ट शिखेबे पिलाने पाइबे कहीं आम से आसू ये जिन हृदयंगम करवा ताले देखिए आम निश्चय करवा कौन सी शिक्षक को ताकीद करके एडमिनिस्ट्रेटिव प्रोसेस करके सीसीआर रूम देखिए केते किछ कर जाई पारे हम शिक्षक होगा तो आमे जो दिन निजे बुझिबा कि ना मु आसुची मु निश्चय किछ कर देबे मु आसीची सुबिला को ये करेबी बोले मु सुंदरी कोठ में अंगनवाड़ी दीदी ताको देखिला सी ताको पिला ने घर माण होगे आज मते 15 पड़े मु दीदी को नहीं आ रही आज ताको पड़े मो दीदी को ना दीदी नु अंगनवाड़ी कौन से दीदी से केते संपर्क केते स्नेह सेतले पाठ हुए तो आम से जिन गुड़ाक सब विद्या प्रवेश सब अच्छी सब गुड़ाक जो पढ़ा चिंतन करवा मंथन करवा देखा गोटे बढ़िया सुंदर लाइफ आम प्रोफेसर तमें जो कौन कौन पाठ सहित कौन बोझ नुहे प्रोफेसर तो बोझ नुहे आनंद खुशी पालन करवा साइंस सेमिनार टीचर करे संगे संगे गोटे चिठी आसला डीओ कर मु सबसे चिठी कर दे सी आसी खुशी कौन करे कथा आसला सब सार मैंने कंटाक्ट सार आम साइंस सेमिनार आसला साइंस सार को कही दिखाँ पिला को 10 लाइन ये विषय शिखेदे आम आर्टिफिशियल इंटेलिजेंस संगे साइंस सार गले राति गले फटाफट 10 लाइन बाहर काटे कौन कौन पिला करेंगे पिला को बसदे पिले बस बस संगे संगे आर्टिफिशियल गले आम जज रेडी कर दो फटाफट 2 मिनट जदि आम बोझ भागा ओ ए पुणी आसला गोटे साइंस विद्या कोर्स चलता पुणी गोटे जाना पुणी एते काम करवा एते काम करवा ये हे से बोझटा चापी चापी आपको एमती चापी देव आप किसी करें किसी हम तो प्रत्येक काम जहाँ आसला कौन आसला ना विद्या प्रवेश कौन है प्रोग्राम कौन आस पूरा डायग्राम जोड़िया अच्छी काली मुझे गोटे खाँ सार बोली आप देखिए ये खान सार जो भल टीचर थे से कहे एमती मैंने से तार कथा शुणी मत लगे कि आम पिला केते सुनी होगा गणित एत स्पीड एत रफ्तार कर जमी पूरा तत्व हो पारे कहीं आम गणित आरंभ कर स्पीडा के बढ़े से जगह सब पढ़ु आई भाया भल शिक्षक हवा प्रोब्लेम बहुत असुविधा बहुत अच्छी ताको आम माने बहुत प्रॉब्लम अच्छी आम रूम अच्छी रूम ना ना बताओ मो पिला आसे झील पढ़ेबी पियाज पढ़ेबी बचपन भी पढ़ेबी मुझे ज्ञान आस वही को आरम्भ कले आम पाइबा कहीं ना हो धन्यवाद समस्त को जे सुंदर भाव में आयोजन कर चालू हो जहाँ जहाँ बाकी कही समस्त समस्त काम करवा शेष ठाकुर को ये रखी समस्त को भल रखु आशेष चिया सहित कथा कौन हृदय सदा पद भाव थाऊ सदा भल कथा एमुख कहू सदा भल कार्य करुथाऊ कर प्रभु पदे सदा भगवती रहू धन्यवाद। निश्चित सांगर उपदेश आम निहाती जरूरी भाव सांगर केतेक उपदेश बोधे केजाणी चेष्टा सब बोले
କିଛି କହିବାକୁ ଚାହୁଁଥିଲି କହିପାରିନି। କକେତି ସାଙ୍ଗରେ ଆମେ ଆଗରୁ 5 ବର୍ଷ ଆଗୁଆ ସ୍କୁଲରେ ଥିଲୁ, କିନ୍ତୁ ତାଙ୍କର ଏତେ ମିଶିକି ଆମେ ରହୁଥିଲୁ ଯେ କେବେ ତାଙ୍କ ସାଙ୍ଗରେ କଥା ପଦେ ଏପଟ ସେପଟ ଆମେ କଥା ହେଇନୁ। ବଡ଼ ବଡ଼କୁ ଆସି ଆମକୁ ଦେଖନ୍ତି, ଆମେ ବି ତାଙ୍କୁ ବଡ଼ ବଡ଼ ଦେଖୁ, ସିଏ ପୁରା 15 ବର୍ଷ ଥିଲୁ ସାନ ଭଉଣୀ ଆସି ଦେଖିକି ସବୁବେଳେ କଥାବାର୍ତ୍ତା କରନ୍ତି। ତାପରେ ଆସିକି ଏଇଠି ମିଶିଲୁ, ସବୁଦିନ ଅଟୋରେ ଯିବା ଆସିବା କରୁ। ଏଇଠି ଭାଇ ଭଉଣୀର ସମ୍ପର୍କ ଆମର ଥାଏ। ସବୁବେଳେ ଦିଦି ଖୋଜା ପଡ଼ୁ, ଆମର ଯିଏ ଆସିନଥିଲେ ଅଟୋରେ ଆମକୁ ଖୋଜା ପଡ଼େ, କି ଆମେ ନ ଆସିଲେ ବି ଦିଦି ଖୋଜନ୍ତି। ଏମିତି ସବୁବେଳେ ସାହାଯ୍ୟ ସାମଗ୍ରୀ ଦେଇ ଆମେ ଚାଲୁଥିଲୁ, କିନ୍ତୁ ସମୟ ସରିଗଲା, ରହିଗଲେ ଆମେ ଆସିଲୁ। କିନ୍ତୁ ଆଜି ସବୁ ଏଠି ଦେଖା କରୁଛି, ବହୁତ କଷ୍ଟ ବି ଲାଗୁଛି ଆଉ ଖୁସି ଲାଗୁଛି। ଦିଦି କାମରୁ ଅବସର ନେଇକି ସୁସ୍ଥରେ ଘରେ ରୁହନ୍ତୁ, ଆପଣମାନେ ମଧ୍ୟ ଅବସର ନେଇକି ସୁସ୍ଥ ଜୀବନଯାପନ କରନ୍ତୁ, ଏତିକି ମୋର କାମନା। ଶେଷରେ ବିଓ ସାର୍ ଆମର ସଭା କାର୍ଯ୍ୟକୁ ସୁରୁଖୁରୁରେ ପରିଚାଳିତ କରିଥିବାରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏବେ ମ୍ୟାଡ଼ାମ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି। ଆଉ ମୋର ବିଦାୟକାଳୀନ ସାର୍ ଦିଦି ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ଶେଷ। ଆଜିକାର ଏହି ବିଦାୟକାଳୀନ ସଭାକୁ ସାଙ୍ଗ କରାଗଲା।